श्रीमते भक्तिवेदांत स्वामी नमस्ते सारस्वती देवे गौरवाणी प्रचारिणे विशेषशून्यवादी पश्यते देशतारिणे ओम अज्ञानतिमिरान्धस्य ज्ञानघनश्लाकया चक्षुरुन्मिलितं येन तस्मै श्रीचैतन्यमनोभीष्टं स्थापितं येन भूतले स्वयं रूपकथामयं ददाति स्वपदान्तिकं वन्देऽहं श्रीगुरुश्रीयुतपदकमलं श्रीगुरुं वैष्णवांश्च श्रीरूपं साग्रजातसहगणरघुनाथं तं साद्वैतं सावधूतं परिजनसहितं श्रीकृष्णचैतन्यदेवं राधाकृष्णपरमहंसं हे कृष्ण करुणा सिंधु दीनबन्धु जगत्पते गोपेश्वरपिलाकान्त श्रीराधाकान्त भक्तकाञ्चन गौराङ्गी श्रीराधेन्द्रावनेश्वरी कुशवानुदेवी प्रणमामि जय श्री कृष्ण चैतन्य प्रभु नित्यानंद श्री जगन्नाथ श्री गौरभक्त हरे कृष्ण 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 हरे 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 राम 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 हरे हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम राम हरे हरे ओम नमो भगवते वासुदेवाय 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 नारायणं नमस्कृत्यं नरं चैव नरोत्तमं देवं सरस्वतीं व्यासं ततो जयमुदीरये लोकं परिजनाचरं तं तस्मै वन्दे श्रीपरमानन्दं श्रीकृष्ण पवित्र विष्णु चतुर्दशी अवसରରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଅନନ୍ତ ସଂଘ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆଜି ଆମମାନେ ଶ୍ରୀମଦ ଭାଗବତମରେ ନୃସିଂହଦେବଙ୍କର ବିଷୟରେ ଯାହା ବର୍ଣ୍ଣନା କରାଯାଉଛି ସେଥିରେ ଆମେ ଅଳ୍ପ କିଛି ଏଠାରେ ଆଲୋଚନା କରିବା। ଆମମାନେ ସମସ୍ତେ ଜାଣିଛେ କିଭଳି ଭାବରେ ଭଗବାନ ନୃସିଂହଦେବ ତାଙ୍କର ଭକ୍ତଙ୍କ ପାଇଁ ପ୍ରକଟ ହୋଇଥିଲେ। ଆମେ ପୂର୍ବବର୍ଷ କ୍ଲାସ୍ରେ ତା ଆଲୋଚନା କରିଥିଲେ ଯେ ତାହା ବର୍ଣ୍ଣନା କରାଯାଉଛି ଯେ ସତ୍ୟଂ ବିଧାତଂ ନିଜ ଭୂତ ଭାଷିତ। ତେଣୁ ତାଙ୍କର ଭକ୍ତଙ୍କର କଥାକୁ ସତ୍ୟରେ ରୂପାନ୍ତରିତ କରିବା ପାଇଁ ଭଗବାନ କ'ଣ କଲେ ନା ଖମ୍ବରୁ ବାହାରିଲେ। କାରଣ ଭଗବାନ ସବୁ ଜାଗାରେ ଅଛନ୍ତି। ଭଗବତ ଗୀତାରେ ଭଗବାନ କହୁଛନ୍ତି ମୁଁ ସବୁ ଜାଗାରେ ନିଜକୁ ବିସ୍ତାର କରିଛି। ବହୁତ ଜଗତ ହେଉଛି ଭଗବାନଙ୍କର ବିସ୍ତାର ରୂପ। ସବୁ ଜାଗାରେ ଭଗବାନ ଅଛନ୍ତି। ତାକୁ ଯେଉଁମାନେ ବିଜ୍ଞ ବ୍ୟକ୍ତିମାନେ ସେମାନେ ଦେଖିପାରନ୍ତି। ସେଥିପାଇଁ କୁହାଯାଉଛି ବିଦ୍ୟା ବିନ୍ୟାସଂ ବନେ ବ୍ରାହ୍ମଣ ଗଭୀର ସୁନିଶ୍ଚୟ ସ୍ୱପ୍ରକାଶ ପଣ୍ଡିତ ସମଦର୍ଶୀ। ତେଣୁ ଯେ ପଣ୍ଡିତ ବୁଦ୍ଧିମାନ ବ୍ୟକ୍ତି ସିଏ ସବୁ ଜାଗାରେ ଭଗବାନଙ୍କୁ ଦର୍ଶନ କରିପାରେ। ତେଣୁ ଏ ପ୍ରହ୍ଲାଦ ମହାରାଜ ମଧ୍ୟ ସେହିଭଳି ଜଣେ ବ୍ୟକ୍ତି ଥିଲେ କି ଭଗବାନଙ୍କର ଅତି ଘନିଷ୍ଠ ଆଉ ଅତି ନିଜର ଲୋକ ଥିଲେ। କାରଣ ଭକ୍ତିର ଚରମ ସୀମାରେ ସେ ପହଞ୍ଚି ଯାଇଥିଲେ। ସେଥିପାଇଁ ବି ତାଙ୍କ ପାଇଁ ଭଗବାନ ନିଜେ ଆବିର୍ଭାବ ହେଲେ। ଭଗବତ ଗୀତାରେ ଭଗବାନ କହୁଛନ୍ତି ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମନ ସୁଜାମି ପରିତ୍ରାଣ ସାଧୁନ ବିନାଶାଚ ଦୁଷ୍କୃତଂ ଧର୍ମ ସଂସ୍ଥାପନ ସମମାମି ଯୁଗେ ଯୁଗେ। ତେଣୁ ଭଗବାନ ତାଙ୍କର ସବୁ ଯୁଗରେ ଯେଉଁଠାରେ ଯେତେବେଳେ ଧର୍ମର ଗ୍ଲାନି ହୁଏ ବିଧର୍ମୀମାନ କ'ଣ କରନ୍ତି ନା ସେମାନଙ୍କର ପ୍ରଭାବ ବିସ୍ତାର କରନ୍ତି। ସେହି ସମୟରେ ଭଗବାନ ନିଜେ କ'ଣ କରନ୍ତି ନା ଏ ଜଗତକୁ ଆସନ୍ତି ତାଙ୍କର ପରିତ୍ରାଣ ସାଧୁନ ତାଙ୍କର ପ୍ରିୟଜନମାନ ଆନନ୍ଦ ପ୍ରଦାନ କରିବା ପାଇଁ। କାରଣ ତାଙ୍କର ପ୍ରିୟଜନମାନେ
ବହୁତ ପରିଶ୍ରମ କରି ନିଜର ଜୀବନକୁ ବାଜି ଲଗେଇ ଦେଇ ଏ ଜଗତରେ କୃଷ୍ଣ ଚେତନାକୁ ପ୍ରଚାର ପ୍ରସାର କରନ୍ତି। ଧର୍ମ ପ୍ରତିଷ୍ଠା କରିବା ଏତେ ସହଜ ବ୍ୟାପାର ନୁହେଁ। ତେଣୁ ସେଇମାନେ ଧର୍ମ ଯେଉଁମାନେ ଏଠି ପ୍ରତିଷ୍ଠା କରୁଛନ୍ତି, ଭଗବାନଙ୍କ ତରଫରୁ କାମ କରୁଛନ୍ତି, ସେଇମାନଙ୍କୁ ଆନନ୍ଦ ଦେବା ପାଇଁ ଭଗବାନ କ'ଣ କରନ୍ତି ନା ପ୍ରତି ଯୁଗରେ ଅବତୀର୍ଣ୍ଣ କରନ୍ତି। ତେଣୁ ଅନ୍ୟ ଦୁଇଟି କାର୍ଯ୍ୟ ଯେଉଁ ରହିଛି, ଧର୍ମ ପ୍ରତିଷ୍ଠା କରିବା, ବିଧର୍ମୀମାନଙ୍କୁ ମାରିବା, ଏ କାର୍ଯ୍ୟ ଭଗବାନ ଅନ୍ୟ କାହା ମାଧ୍ୟମରେ କରିପାରିବେ, କିନ୍ତୁ ପରିତ୍ରାଣାୟ ସାଧନ ନିଜ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବେ, ସେ କାର୍ଯ୍ୟ ସ୍ୱୟଂ ଭଗବାନ ନିଜେ ନ ଆସିଲେ ତାହା ହୋଇପାରିବ ନାହିଁ। ତେଣୁ ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଆମେ ତୃତୀୟ ସ୍କନ୍ଧରେ ଯେଉଁ ସୃଷ୍ଟି ତତ୍ତ୍ୱ ଯେତେବେଳେ ବର୍ଣ୍ଣନା କରାଯାଉଛି, ଆମର ମୈତ୍ରେୟ ମୁନିଙ୍କୁ ବିଦୁରଙ୍କର ପ୍ରଶ୍ନ ଥିଲା, ସେହି ପ୍ରଶ୍ନର ଉତ୍ତର ଦେବାକୁ ଯେ ମୈତ୍ରେୟ ମୁନି ଯେତେବେଳେ ବର୍ଣ୍ଣନା କରୁଛନ୍ତି କିଭଳି ଭାବେ ସ୍ୱୟଂ ଆଉ ଶତରୂପା ବ୍ରହ୍ମଙ୍କ ଠାରୁ ଉତ୍ପନ୍ନ ହେଲେ ଏବଂ ବ୍ରହ୍ମାଜି ତାଙ୍କୁ ଯେତେବେଳେ କହିଲେ ଯେଉଁ ସୃଷ୍ଟି ବିସ୍ତାର କର, ସେତେବେଳେ ସେମାନେ ବ୍ରହ୍ମାଙ୍କର କଥା ଶୁଣି ସେମାନେ କହିଲେ, ପିତା ଆମେ ସୃଷ୍ଟି ବିସ୍ତାର କରିବୁ, କିନ୍ତୁ ଆମ ପାଇଁ ଭୂମି ତ ନାହିଁ। ତେଣୁ ସେ ସମୟରେ ଏ ଭୂମିକୁ ହିରଣ୍ୟାକ୍ଷ କ'ଣ କରିଥିଲା, ଏଇ ପ୍ରସାଦ ତଳରେ ରଖିଦେଇଥିଲା। ଭଗବାନ ବରାଦ ରୂପରେ ପ୍ରକଟ ହେଲେ। କେମିତି ପ୍ରକଟ ହେଲେ ନା, ବ୍ରହ୍ମାଜୀ ଏଇ କଥା ଭାବିଲା ବେଳକୁ ତାଙ୍କ ନାସିକାରୁ ଗୋଟେ କ୍ଷୁଦ୍ର ବରାହ ଉତ୍ପନ୍ନ ହେଲେ ଏବଂ ସେହି କ୍ଷୁଦ୍ର ବରାହ ଆକାଶକୁ ମାନେ ନିଜକୁ ବିସ୍ତାର କଲେ ଏବଂ ଅତଳ ସମୁଦ୍ରରେ ପ୍ରବେଶ କରି ହିରଣ୍ୟାକ୍ଷକୁ ବଦ୍ଧ କରି ପୃଥିବୀକୁ ଆଣି ତାଙ୍କ କକ୍ଷରେ ସ୍ଥାପନା କଲେ। ଯେଉଁ ପୃଥିବୀରେ ଆମେ ନିବାସ କରୁଛେ, ଏ ପୃଥିବୀ ହେଉଛି ଭଗବାନଙ୍କର ପତ୍ନୀ ଭୂଦେବୀ। ତେଣୁ ଏ ଭୂଦେବୀକୁ ହରଣ କରି ନେଇଯାଇଥିଲା ହିରଣ୍ୟାକ୍ଷ। ଭଗବାନ ଆଣି ପୁଣି ତାଙ୍କର କକ୍ଷରେ ସ୍ଥାପନା କରିବ। ଆଜି ଏ ମାନବ ସମାଜ, ଯିଏକି ମନୁ ଆମର ପିତା, ତାଙ୍କଠାରୁ ଏ ଯେଉଁ ମାନବ ସମାଜ ବା ସଭ୍ୟତା ଏଠି ଉତ୍ପନ୍ନ ହେଲା। ତେଣୁ ଏହି ତଥ୍ୟ ଯେତେବେଳେ ବିଦୁରଙ୍କୁ ମାନେ କହୁଛନ୍ତି, ଏହି କଥା ଯେତେବେଳେ ଆଗକୁ ବଢ଼ି ବଢ଼ି ଯାଉଛି, କିଭଳି ଭାବରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଆସିଲେ ତାଙ୍କରି ବିଷୟରେ ବର୍ଣ୍ଣନା କରାଯାଉଛି। ତେଣୁ ଏଠି ସ୍ୱୟଂ ନିଜେ ଭଗବାନଙ୍କର ଇଚ୍ଛାରେ ଏସବୁ ଘଟଣା ଘଟିଛି ବୋଲି ଭଗବାନ ନିଜେ କହୁଛନ୍ତି। ଆମେ ସେ ବିଷୟରେ ଆଲୋଚନା କରିବା। କିଭଳି ଭାବରେ ଏ ଯେଉଁ ଚତୁର୍କୁମାର, ଏ ଚତୁର୍କୁମାର ବ୍ରହ୍ମାଜୀଙ୍କର ହେଉଛନ୍ତି ମାନସ ପୁତ୍ର। ଏମାନେ ଥରେ ଭ୍ରମଣ କରୁ କରୁ କିଭଳି ଭାବରେ ସେମାନେ ଯାଇ ବୈକୁଣ୍ଠରେ ପ୍ରବେଶ କରୁଛନ୍ତି, ଭଗବତ ମାନେ ସାମ୍ରାଜ୍ୟରେ ପ୍ରବେଶ କରୁଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ ତାଙ୍କର ଯେଉଁ 7ଟି ଦ୍ୱାର ଅଛି, ଭଗବାନଙ୍କର ବୈକୁଣ୍ଠରେ 7ଟି ଦ୍ୱାର, ଯେ ରଙ୍ଗୀ ମନ୍ଦିରରେ ସେ ଅନୁସାରେ ଡିଜାଇନ୍ କରାଯାଇଛି। 6ଟି ଦ୍ୱାର ଏମାନେ ପାସ୍ କରି ଯାଇକି 7ମ ଦ୍ୱାରରେ ଯେତେବେଳେ ପହଞ୍ଚନ୍ତି, ସେଠି ଜୟ ବିଜୟ ଅଛି। ତେଣୁ ସେଇ ଯେଉଁ ଜୟ ବିଜୟ ଠିଆ ହେଇଛନ୍ତି, ଏ ମୁନିମାନେ ଯେମିତି 6ଟି ଦ୍ୱାରକୁ ପାସ୍ କରିକି ଗଲେ, ସେଇ ଅନୁସାରେ ସେମାନେ 7ମ ଦ୍ୱାରଟା ମଧ୍ୟ ପାସ୍ କରିଗଲେ। ପ୍ରୟାସ କରୁଛନ୍ତି, ଏ ସମୟରେ ତାଙ୍କୁ ଏ ଜୟ ବିଜୟ କ'ଣ କଲେ ନା ବାଧା ସୃଷ୍ଟି କଲେ, ତୁମେ ଯାଇପାରିବ। ତେଣୁ ଏହି ସମୟରେ ସେମାନେ ଜୟ ବିଜୟଙ୍କୁ କ'ଣ ଅଭିଶାପ ଦେଲେ, ସେଇ କଥା ଏଠାରେ ବର୍ଣ୍ଣନା କରାଯାଉଛି। ତେଣୁ ଭଗବାନ କହିଲେ, ହେ ମୁନିଗଣ, ଏଇ ଯେଉଁ ଜୟ ବିଜୟ ହେଉଛନ୍ତି ମୋର ପାର୍ଶ୍ୱଦ, ଏମାନେ ମୋତେ ଖାତିର ନ କରି ଆପଣମାନଙ୍କର ପ୍ରତି ଘୋର ଅପରାଧ କରିଛନ୍ତି। ତେଣୁ ଏଠି ଭଗବାନ ସ୍ୱୟଂ ନିଜେ ଯେତେବେଳେ ଏ ଦୁଇ ଜଣଙ୍କ ଭିତରେ, ଜୟ ବିଜୟ ଆଉ ସନକାଦି ଋଷିମାନଙ୍କ ଭିତରେ ଯେତେବେଳେ ଟିକେ ବାର୍ତ୍ତାଳାପ ହେଉଛି, ଟିକେ ବାଦ ବିତଣ୍ଡା ହେଉଛି, ଠିକ୍ ସେହି ସମୟରେ ଭଗବାନ ଜାଣିପାରିକି ନିଜେ କ'ଣ କଲେ ନା ଲକ୍ଷ୍ମୀଙ୍କ ସହ ଏବଂ ତାର ପାର୍ଶ୍ୱମାନଙ୍କ ସହ ସେ ଜାଗାକୁ ଧାଇଁ ଆସିଲେ। ଆସି ସେମାନେ ଦେଖୁଛନ୍ତି, ଭଗବାନ ଦେଖିଲେ ବର୍ତ୍ତମାନ କଥାଟା କ'ଣ ହେଇଛି ନା,
बढ़ी आगू टे बढ़ी मैंने अलरेडी एम कौन कर पत्र कुमार से अभिशाप दे तेणु से अभिशाप दे जे तुम मैंने ये जो वैकुंठ लोक रहा तुम योग्यता नहीं तेणु तुम्हें मैंने जिते शीघ्र ये वैकुंठ लोक कौन होता पतित हो तेणु यही समय भितर जो बात विघिन्ना हो स्वयं भगवान निजे आसे से जगार उपस्थित हो देखते ये भाव में भगवान ये जो दुई जन एपटे एम पार्षद निजर सेवक एपटे से भगवान भक्त तो यही भक्त आउ सेवक भितर बात विघिन्ना भगवान केमी डील कर आम यही अध्याय वर्णना कर तो से भगवान आज शेष में सी कहे मोर इच्छा बोली हम ता विषय आलोचना कर ये भगवान निजे कहले हे मुनिगण माने जय विजय को आश्वासन दौरान हे मुनिगण ये जय विजय हूँ मोर पार्षद भगवान कहते एमान मत खातिर नक आपण प्रति घोर अपराध कर तेणु भगवान पाखे रही जमी प्रभुपाद महाराज आमको बारंबार कहना लीला भितर ये मंदिर को किए आसूँ आम मान मंदिर इस्कन मंदिर से मोर बंधु XYZ जी भी आसू तेणु एम मोर बंधु तेणु अंतवासी मान कर्तव्य हो मो ठार अधिक सम्मानित कर माने जी आसो भगवान रूप गोस्वामी वर्णना कर प्राकृत भक्त माने प्राथमिक स्तर भक्त मान से भगवान को बेसी ध्यान दब भगवान खावा पीवा उत्सव आपको ध्यान दब किंतु भगवान को पाखक आसुत भक्त मान प्रति से अवहेला प्रदर्शन कर कारण फिर भगवान का कार्य आगे अच्छे आगे भगवान कार्य कर प्रभुपाद महाराज कहते आम भगवान को जी गुरुत्व दवा अधिक गुरुत्व दवा पाखक दर्शन करुवा अशुद्ध लोक जदि यह करवा भगवान एत खुशी कहीं कहीं प्रभुपाद महाराज ये कहते वास्तविक भगवान पाक जी आसूँ आम मंदिर को जी आसूँ सी के चिंता कर आसूँ मंदिर जी भगवान दर्शन करी गोटे मंदिर को जो लोग डरुंच कौन हम कौन कहे किए कौन कह कि आम मंदिर लोक मैंने आसूँ बहुत श्रद्धार सह देखाशुना करें ये भगवान निजे कहते कि ये जो ये मैंने मोर पार्षद ये मैंने कौन कर ना मैंने मो प्रति माने मत मो कथा को मैंने चिंता करें मो कथा को चिंता न करी ये आपण मान पाखे अपराध कर कहीं भगवान कथा चिंता करते जमी आम प्रभुपाद लीलामृत वर्णना कर आम जदि आम मंदिर को आसूा व्यक्ति मानक आम किसी असम्मान करवा ये प्रभुपाद महाराज खुशी हे आ प्रभुपाद जब खुशी ना आम अवस्था कौन भगवान कथा दूर था प्रभुपाद आम खुशी हे से आम बहुत जत्नवान हवा दरकार सदा चेष्टा करवा कि आम मंदिर को बहुत लोग आस कहीं ये भगवान श्री चैतन्य महाप्रभु प्रेम वितरण करने आसी बद्ध जीव को उद्धार करेंगे यहाँ हूँ भगवान इच्छा से नित्यानंद आदि वर्तमान शिक्षा दे तुम जाओ लोक मैंने स्वशिक्षा दो आम प्रचार कहीं करूँ भक्त मैंने प्रचार करते कष्ट सही प्रचार कर अक्लांत परिश्रम कर बर्तमान किभली भाव में लोक मैंने भक्त हूँ भक्ति करते से खुशी है भगवान खुशी है से प्रयास कर तो सब आम संस्थार लोक मान यहाँ हूँ प्रथम कर्तव्य तो टिचिंग कर प्रचार कर तेणु ये भगवान निजे ये चतुर्कुमार पाखे कौन कहते क्षमा मागुं हाथ जोड़ी कहते भगवान को कहते हाथ जोड़ी कहते
ଯେ ଜୟ ବିଜୟ ହେଉଛନ୍ତି ମୋର ପାର୍ଶ୍ୱଦ, ଏମାନେ ମୋତେ ଖାତିର ନ କରି ଆପଣ ପ୍ରତି ଘୋର ଅପରାଧ କରିଛନ୍ତି। ଆପଣମାନେ ମଧ୍ୟ ମୋର ଅନୁଗତ ଭକ୍ତ, ଭଗବାନ କହୁଛନ୍ତି ତୁମେମାନେ ବି ମୋର ଅନୁଗତ ଭକ୍ତ। ତେଣୁ ଏପରି ଭାବରେ ଏମାନେ ମୋତେ ଅବଜ୍ଞା କରୁଥିବାରୁ ଆପଣମାନେ ଏମାନଙ୍କୁ ଯେଉଁ ଦଣ୍ଡ ବିଧାନ କରିଛନ୍ତି ମୁଁ ତାହାକୁ ସମର୍ଥନ କରୁଛି। ଭଗବାନ କହିଲେ ତୁମେମାନେ ଏଇ ଦୁଇ ଭାଇଙ୍କୁ ଯେଉଁ ଦଣ୍ଡ ବିଧାନ କରିଛ, ଅଭିଶାପ ଦେଇଛ, ମୁଁ ତାକୁ ସମର୍ଥନ କରୁଛି। ଏଇଟା ଭଗବାନ ନିଜେ କହୁଛନ୍ତି ଯେ ମୁଁ ତାକୁ ସମର୍ଥନ କରୁଛି। କାରଣ ଭଗବାନ କହୁଛନ୍ତି ଯେ ବ୍ରାହ୍ମଣ ହେଉଛି ମୋର ପରମ ଆରାଧ୍ୟ। ତେଣୁ ଭଗବାନ କିଭଳି ଭାବରେ ଏଇ ଚତୁର୍କୁମାରଙ୍କର ମନରେ ଯେଉଁ କ୍ରୋଧ ସୃଷ୍ଟି ହେଇଛି, ସେ କ୍ରୋଧକୁ କେମିତି ଦୂର କରିବା ପାଇଁ ଭଗବାନ ତାଙ୍କୁ କିଭଳି ଭାବରେ କହୁଛନ୍ତି, ସେ ସିଦ୍ଧାନ୍ତ କଥା କହୁଛନ୍ତି ଯେ ବ୍ରାହ୍ମଣମାନେ ହେଉଛନ୍ତି ମୋର ପରମ ଆରାଧ୍ୟ। ମୋର ଅନୁଚରମାନଙ୍କର ଦ୍ୱାରା ଆପଣମାନଙ୍କୁ ଯେଉଁ ଅପମାନିତ କରାଗଲା, ମୁଁ ଭାବୁଛି ତାହା ହେଉଛି ମୋ ଦ୍ୱାରା କରାଯାଇଥିବା ଅପମାନ। ତେଣୁ ଭଗବାନ କହୁଛନ୍ତି ମୋ ଅନୁଚରମାନେ ଆପଣମାନଙ୍କୁ ଯେଉଁ ଅସମ୍ମାନ କଲେ, ମୁଁ ଭାବୁଛି ଏଇଟା ମୁଁ ସେଥିପାଇଁ ଦାୟୀ। ସେ ନିଜକୁ ଭଗବାନ ଦାୟୀ କରୁଛନ୍ତି। ତେଣୁ ମୁଁ ପ୍ରାର୍ଥନା କରୁଛି ଯେ ଆପଣମାନେ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ତ ଭଗବାନ ନିଜେ କହୁଛନ୍ତି ଚତୁର୍କୁମାର, ମାନେ ଚତୁର୍କୁମାର ଯାଉଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁକି। ତେଣୁ ଭଗବାନ ତାକୁ ପାଖରେ ଅନୁନୟ ହେଉଛନ୍ତି ଯେ ମୋତେ ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ତେଣୁ ଭଗବାନ ଏଠି ଆମକୁ ଶିକ୍ଷା ଦେଉଛନ୍ତି ଯେ କିଭଳି ଭାବରେ ଭଗବାନ ଏ ବ୍ରାହ୍ମଣ କାର୍ଯ୍ୟକୁ ସ୍ଥାପନ କରିବାକୁ ଭଗବାନ କେତେ ପ୍ରଚେଷ୍ଟା କରୁଛନ୍ତି। ବାସ୍ତବିକ ଏ ଜଗତରେ ସମସ୍ତଙ୍କୁ ଶୂଦ୍ର, କିନ୍ତୁ ଯେଉଁମାନଙ୍କୁ ଶିକ୍ଷା ହେଉ କିମ୍ବା ସଂସ୍କାର ମାଧ୍ୟମରେ ତାଙ୍କୁ ବ୍ରାହ୍ମଣ ସ୍ଥିତିକୁ ନେଇଛି। ବ୍ରାହ୍ମଣର ସ୍ଥିତି ହେଉଛି କ'ଣ ନା ସେ ସଦାସର୍ବଦା ଭଗବାନଙ୍କର ସୁଖ ପାଇଁ, ଖୁସି ପାଇଁ ସେ କାମ କରୁ। ଯେମିତି ଆମେ ଦେଖୁଛେ ଭଗବାନଙ୍କର କିଛି ଆବଶ୍ୟକତା ନାହିଁ, ଫିର୍ ବି ଆବଶ୍ୟକତା ଅଛି। କାରଣ ବ୍ରାହ୍ମଣ କଲଚର ପ୍ରବାଦ କୁହନ୍ତି ବ୍ରାହ୍ମଣ ହେଉଛି ସୋସାଇଟିର ବ୍ରେନ୍। ଯଦି ବ୍ରେନ୍ଟା ଖରାପ ହେଇଗଲା, ଯେତେ ବଡ଼ ଶରୀର ଥିଲେ ମଧ୍ୟ କିଛି ଲାଭ ନାହିଁ। ତେଣୁକରି ବ୍ରେନ୍କୁ ସୁରକ୍ଷା ଦେବାକୁ ପଡ଼ିବ। ତେଣୁ ବ୍ରାହ୍ମଣ କଲଚରକୁ ସୁରକ୍ଷା ଦେବା ପାଇଁ ଭଗବାନ ସଦାସର୍ବଦା ପ୍ରଚେଷ୍ଟା କରନ୍ତି। ଗୋ ବ୍ରାହ୍ମଣ ହିତାୟ ଚ। ତେଣୁ ଭଗବାନ ନିଜେ ଗାଭୀ ଆଉ ବ୍ରାହ୍ମଣମାନଙ୍କୁ ହିତ କାମନା କରନ୍ତି, ତାଙ୍କ ସୁରକ୍ଷା ସଦାବେଳେ ଚାହାନ୍ତି। କାରଣ ଏ ଦୁଇଟି ବ୍ୟକ୍ତି ଯଦି ରହିଲେ ତାହେଲେ ଜଗତରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ସମସ୍ତଙ୍କୁ ପ୍ରଦାନ କରିପାରିବେ। କାରଣ ଗାଭୀ କ୍ଷୀର ଦେବ, ଦହି ଦେବ, ଘୃତ ଏସବୁ ଗାଭୀ ପାଖରୁ ଆସୁଛି। ବ୍ରାହ୍ମଣ କ'ଣ କରନ୍ତି, ଏହି ବସ୍ତୁକୁ ଭଗବତ ସେବାରେ ବା ଯଜ୍ଞ କର୍ମରେ ନିୟୋଜିତ କରେ। ବୈଦିକ ମନ୍ତ୍ର ଯେଉଁ ଭଗବାନ ଯେଉଁ ପ୍ରଦାନ କରିଛନ୍ତି ତାକୁ ସେ ଉଚ୍ଚାରଣ କରେ ଏବଂ ଭଗବାନଙ୍କୁ ସେ ଆନନ୍ଦ ପ୍ରଦାନ କରେ। ଯାହାଫଳରେ କି ଭଗବାନ ଯଦି ଖୁସି ହେବେ, ଜଗତଟା ସମସ୍ତେ ଆନନ୍ଦ ଖୁସି ହେବେ। ସେଥିପାଇଁ କି ଭଗବାନ ଏ ଯେଉଁ ଗାଭୀମାନଙ୍କୁ ଆଉ ବ୍ରାହ୍ମଣମାନଙ୍କୁ ସଦାସର୍ବଦା ସୁରକ୍ଷିତ ଅବସ୍ଥାରେ ରଖନ୍ତି। ସେଇଥିପାଇଁ ଏଠି କହୁଛନ୍ତି ଯେ ଆପଣମାନେ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। କାରଣ ଆମେମାନେ ପଢ଼ିଛେ କିଭଳି ଭାବରେ ଭଗବାନଙ୍କୁ ଯେତେବେଳେ କିଏ ଭଗବାନ ବୋଲି ପରୀକ୍ଷା କରାଗଲା, ସେତେବେଳେ ଭୃଗୁମୁନିକୁ ଯେଉଁ ପଠାଗଲା, କିଭଳି ଭାବରେ ଭୃଗୁମୁନି ଯାଇ କ'ଣ କଲେ ନା ଭଗବାନଙ୍କର ଛାତିକୁ ଗୋଟେ ଗୋଇଠା ମାରିଲେ। ଭଗବାନ ତାଙ୍କର ପାଦକୁ ଆଉଁସୁଛନ୍ତି, ମାଡ଼ ଖାଇକି ପାଦ ଆଉଁସିଲେ ତାଙ୍କର। ଆଉ କ'ଣ କଲେ ନା ନିଜର ଛାତିରେ ସବୁଦିନ ପାଇଁକି ସେ ବ୍ରାହ୍ମଣର ପାଦ ଘାତଟାକୁ ମାନେ ଛବିଟାକୁ ରଖିଦେଲେ। ତ ମୋ ଜୀବନଟା ଧନ୍ୟ ହୋଇଗଲା, ବ୍ରାହ୍ମଣର ପାଦ ମୋ ହୃଦୟରେ ଲାଗିଗଲା। ଭଗବାନ କେତେ ଏଇଠି ଆମେ ବୁଝିପାରିବା ଭଗବାନ କେତେ ବ୍ରାହ୍ମଣ କଲ୍ଚରଟାକୁ ଗୁରୁତ୍ୱ ଦେଉଛନ୍ତି। ତ ତାପରେ କହିଲେ ସେବକମାନେ ଅପରାଧ କଲେ ଜଗତ ଲୋକେ ସେମାନଙ୍କର ମାଲିକକୁ ହିଁ ଦୋଷ ଦିଅନ୍ତି। କାରଣ ସେବକ ଭଲ କରୁ କି ମନ୍ଦ କରୁ, ତା'ର ନିନ୍ଦା ବା ପ୍ରଶଂସା ମାଲିକ ହିଁ ପାଏ। ତେଣୁ ଆମେମାନେ ଏଇ ଯେଉଁ ସଂସ୍ଥାରେ ଅଛେ, ଏ ସଂସ୍ଥାରେ ଆମେମାନେ ହେଲେ ଭଗବାନଙ୍କର ସେବକ। ଆମମାନଙ୍କର କାର୍ଯ୍ୟକଳାପ ଭଗବାନଙ୍କୁ ପ୍ରସନ୍ନ କରିବ ବା ଦୁଃଖ ପ୍ରଦାନ କରିବ। ତେଣୁ ଆମେମାନେ କିଭଳି ଭାବରେ ଏ ସଂସ୍ଥାରେ ରହି କାମ କରିବା,
ଯାହାଫଳରେ କି ସବୁ ଜାଗାରେ କିନ୍ତୁ ଭଗବାନଙ୍କର ଗୁଣ କୀର୍ତ୍ତନ ହୁଏ। କାରଣ ଭଗବାନଙ୍କର ଗୁଣ କୀର୍ତ୍ତନ ହେଉଛି ଆମ କର୍ମର ଫଳ। ଆମେ ଏମିତି କାମ କରିବା ଯେ ଯୁଆଡ଼େ ଗଲେ ସମସ୍ତେ ଯେମିତି ଭଗବାନଙ୍କର ଗୁଣ କୀର୍ତ୍ତନ କରିବେ। ସେଥିପାଇଁ ଆମମାନେ ସମସ୍ତେ ଏହି କାର୍ଯ୍ୟରେ ନିୟୋଜିତ ହେବା ଦରକାର। ଆମମାନଙ୍କର ଚାଲିଚଳନ ଆଚରଣ ବ୍ୟବହାର ଏତେ ମାର୍ଜିତ ହେବ ଯେ ଯେମିତିକି ଆମକୁ ଯିଏ ବି ହଉ ମାନେ ଭଗବାନଙ୍କୁ ଆମକୁ ଦେଖିଲା ମାତ୍ରକେ ସାଙ୍ଗେ ସାଙ୍ଗେ ସେ ଭଗବାନଙ୍କୁ କ'ଣ କରିବ ନା ଗୁଣ କୀର୍ତ୍ତନ କରିବ। ଭଗବାନ ଏଇଥିପାଇଁ କହୁଛନ୍ତି ମାଲିକ ଯଦି ଭୁଲ କରୁ ତାହେଲେ ସେଇଟା ବାସ୍ତବିକ ସରି ସେବକ ଯଦି ଭୁଲ କଲା ତାହା ସବୁ ମାଲିକ ଉପରେ ତାହା ସବୁ ପଡ଼ିବ। ତେଣୁକରି ଭଗବାନ ପୁଣି କହୁଛନ୍ତି ମୋର ନିର୍ମଳ ସୁଜସ ସୁଧାରେ ବୁଡ଼ ପକାଇଲେ ଚାଣ୍ଡାଳ ପର୍ଯ୍ୟନ୍ତ ସମଗ୍ର ଜଗତ ଅବିଳମ୍ବେ ପବିତ୍ର ହୋଇଯାଏ। ତେଣୁ ମୁଁ ବୈକୁଣ୍ଠ ବୋଲି କଥିତ ହୁଏ, କିନ୍ତୁ ଏହି ପବିତ୍ର କୀର୍ତ୍ତି ବାସ୍ତବରେ ବ୍ରାହ୍ମଣଙ୍କ ଦ୍ୱାରା ହିଁ ମୋତେ ପ୍ରାପ୍ତ ହୋଇଛି। ତେଣୁ ଯିଏକି ଆପଣମାନଙ୍କର ବିରୁଦ୍ଧାଚରଣ କରିବ ସେ ମୋର ନିଜ ବାହୁ ହେଲେ ବି ମୁଁ ତାକୁ ତୁରନ୍ତ କାଟିଦେବି। ତେଣୁ ଭଗବାନ କହୁଛନ୍ତି ଯେ ମୋର ସେ ଯେଉଁ ସୁଯଶ ଆଜି ମୋର ପବିତ୍ର ନାମ କୀର୍ତ୍ତନ କରି ଜୀବ ଉଦ୍ଧାର ହେଇଯାଉଛି, ମୋର କଥା ଶୁଣିକି ଜୀବ ଉଦ୍ଧାର ହେଇଯାଉଛି। ତେଣୁ ଏଇଟା କେବଳ ମୁଁ ଯେଉଁ ଏ ଶୁଦ୍ଧତା ପ୍ରାପ୍ତ ହୋଇଛି ଏଇଟା ବ୍ରାହ୍ମଣମାନଙ୍କ ଆଶୀର୍ବାଦରୁ ମୁଁ ଏଇଟା ପ୍ରାପ୍ତ ହୋଇଛି। ବ୍ରାହ୍ମଣମାନେ ମୋ ପ୍ରତି ଆଶୀର୍ବାଦ କରିବାରୁ ଆଜି ମୋ ନାମ ଉଚ୍ଚାରଣ କରିବାରୁ କ'ଣ ହେଉଛି ନା ଜଗତର ଲୋକମାନେ ପବିତ୍ର ହେଉଛନ୍ତି। ତ ଭଗବାନ ନିଜେ କହୁଛନ୍ତି କହିଲେ ଯଦି କୌଣସି ଅଜ୍ଞାନତା ବଶତଃ ମୋ ନିଜ ହାତ ଯଦି କିଛି ବ୍ରାହ୍ମଣ ଲୋକମାନଙ୍କର ବିରୁଦ୍ଧରେ କିଛି କାର୍ଯ୍ୟ କରିଥାଏ ମୁଁ ଇମିଡ଼ିଏଟ୍ ସେ ହାତକୁ କ'ଣ କରିବି କାଟି ପକେଇବି। ଭଗବାନ କହୁଛନ୍ତି ମୋ ହାତ ନିଜ ହାତ ହେଲେ ମୁଁ ତାକୁ କାଟିବି। ତାପରେ ପୁଣି କ'ଣ କହୁଛନ୍ତି ନା ସେ କହୁଛନ୍ତି ଦେଖ ମୋର ପତ୍ନୀ ଲକ୍ଷ୍ମୀ ମୁଁ ତାଙ୍କ ପ୍ରତି ସଦାବେଳେ ଉଦାସୀନ ଥାଏ। ମୁଁ ତାଙ୍କ ସହିତ କେବେ କଥାବାର୍ତ୍ତା ହୁଏନି, ତାଙ୍କ ପାଦ ତଳେ ଛାଡ଼ି ସେ ପାଦ ସେବାରେ ସଦାବେଳେ ଲାଗେ। ମୁଁ କେବେ ବି ତାଙ୍କ କଥା ଚିନ୍ତା କରେ, ତାଙ୍କ କଥାବାର୍ତ୍ତା ହସ ଖୁସି କେବେ ବି ମୁଁ ହୁଏ। ଭଗବାନ କହୁଛନ୍ତି କିନ୍ତୁ ଫିର୍ ବି ସିଏ ମୋତେ ଛାଡ଼ିକି କୁଆଡ଼େ ଯାଏ। ଭଗବାନ କହୁଛନ୍ତି ମୋ ପତ୍ନୀ ଲକ୍ଷ୍ମୀ ମୋତେ ଛାଡ଼ିକି କୁଆଡ଼େ ଯାଉନି। ମୁଁ ତାକୁ ଲୁଗା ଖଣ୍ଡେ କିଣିକି ଦେଉନି କି କୁଆଡ଼େ ବଜାର ବୁଲିବାକୁ ନେଉନି କି ମୁଁ ତାକୁ ହସ ଖୁସି ବସି କଥା ଥଟ୍ଟା ତାମସ ହେଉନି। ଫିର୍ ବି ମୋ ସ୍ତ୍ରୀ ମୋତେ ଛାଡ଼ିକି ଯାଉନି। ତାର ମୂଳ କାରଣ କ'ଣ? ଏ ବ୍ରାହ୍ମଣଙ୍କର ମୋ ପ୍ରତି ଆଶୀର୍ବାଦ ଅଛି। ଏ ବ୍ରାହ୍ମଣଙ୍କର ମୋ ପ୍ରତି ଆଶୀର୍ବାଦ ଥିବାରୁ ଆଜି କ'ଣ ହେଉଛି ନା ମୋ ସ୍ତ୍ରୀ ମୋତେ ଛାଡ଼ିକି ଯାଇପାରୁନି। ସ୍ୱୟଂ ଭଗବାନଙ୍କ ଏଇଟା ନିଷିଦ୍ଧ। ଆଜିକାଲି ଯୁଗରେ ବାହାଘର ସମୟରେ ଯେଉଁ ଯଜ୍ଞ ହେଉଛି ଝିଅମାନେ ଲାଙ୍ଗା ପିନ୍ଧିକି ଯାଉଛନ୍ତି। ଲାଙ୍ଗା ପିନ୍ଧିକି ବସିବେ କେମିତି ତଳେ ବସିବେ ସେ ଷ୍ଟୁଲରେ ବସିବେ। ଝିଅମାନେ ବସିବେ ଷ୍ଟୁଲରେ, ବ୍ରାହ୍ମଣ ଦେବତା ବସିବେ ତଳେ, ଯଜ୍ଞ ହେବ ତଳେ, ଝିଅ ବସିବ ଉପରେ। ସେଇଥିପାଇଁ ଏଗୁଡ଼ା ସବୁ ଛଡ଼ାଛଡ଼ି ହେଇଯାଉଛି। ବର୍ଷକ ଭିତରେ ବାହାଘର ଭିତରେ ଡିଭୋର୍ସ। କାରଣ ବ୍ରାହ୍ମଣ ଯେଉଁମାନେ ସମ୍ମାନ କରୁନାହାନ୍ତି ଯଜ୍ଞକୁ ଭଗବାନଙ୍କୁ ବି ସମ୍ମାନ କରୁନାହାନ୍ତି। ସ୍ୱୟଂ ଭଗବାନ ଏ କଥା କହୁଛନ୍ତି ଯଦି ସମସ୍ତେ ଏ ବ୍ରାହ୍ମଣ ବା ବୈଷ୍ଣବମାନଙ୍କୁ ଯଦି ଆଦର କରିବେ ତାଙ୍କ ଆଶୀର୍ବାଦ ଜଣେ ଯଦି ପ୍ରାପ୍ତ ହେବ ତାଙ୍କ ପତ୍ନୀ କେବେ ତାଙ୍କୁ ଛାଡ଼ିକି ଯିବନି ବୋଲି ଭଗବାନ ଏଠାରେ କହୁଛନ୍ତି। ତେଣୁ ଏଇଭଳି ଭାବରେ ଭଗବାନ ଏଠି ବ୍ରାହ୍ମଣମାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି ଯାହାଫଳରେ କି ଏଇ ଚତୁର୍କୁମାର ଯେମିତି ଶାନ୍ତ ହୋଇଯିବେ, ଯେମିତି କଥାଟା ଆଉ ଆଗକୁ ନ ବଢ଼ୁ। କାରଣ ଏମାନେ ତାଙ୍କ ଉପରେ ରାଗି ଯାଇଛନ୍ତି, ଅଲରେଡ଼ି ଅଭିଶାପ ଦେଇସାରିଲେଣି। ପୁଣି ଆଉ ଯଦି କ'ଣ ଅଘଟଣ ଘଟିବ ତାକୁ ସେଇ ଜାଗାରେ ସ୍ଥଗିତ ରଖିବା ପାଇଁକି ଭଗବାନ ଏ ଚତୁର୍କୁମାରଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ଯେଉଁ ଚତୁର୍କୁମାର ଭଗବାନଙ୍କୁ ଯାଇଥିଲେ ଦର୍ଶନ କରିବାକୁ। ତେଣୁ ଭଗବାନ ସେଠି କ'ଣ କହୁଛନ୍ତି ନା ଭଗବାନ କହିଲେ ହେ ମୁନିଗଣ ଆପଣମାନେ ଏମାନଙ୍କୁ ଯେଉଁ ସାପ ଅଭିଶାପ ଦେଇଛନ୍ତି ତା ବାସ୍ତବରେ ମୋର ହିଁ ପ୍ରେରଣା ଥିଲା। ତ ଏଇଟା ମୋର ପ୍ରେରଣା। କାରଣ ଭଗବତ ଗୀତାରେ ଭଗବାନ ନିଜେ କହୁଛନ୍ତି ସବୁ କାର୍ଯ୍ୟ ସମ୍ପାଦନା
ଗୋଟିଏ ଭଗବାନଙ୍କ ଦ୍ୱାରା ହିଁ ହେଉଛି। ତେଣୁ ଭଗବାନ ନିଜେ ସବୁ କାର୍ଯ୍ୟ ଗୁଡ଼ିକ ସେ ଅନୁମୋଦନ ନ କଲେ, ଅନୁମୋଦନ ଉପଦେଶ, ତ ଭଗବାନ ଯଦି ଅନୁମୋଦନ ନ କରିବେ ଏ ସଂସାରରେ କିଛି କାର୍ଯ୍ୟ ବି ହେଇପାରିବ। ତେଣୁ କରି ଏଠି ଭଗବାନ ନିଜେ କହୁଛନ୍ତି କି ହେ ମୁନିଗଣ, ଆପଣମାନେ ଏମାନଙ୍କୁ ଯେଉଁ, କାରଣ ସେମାନେ ନିଜକୁ ମୁନିମାନେ ଭଗବାନ ଯେତେବେଳେ ତାଙ୍କର ଗୁଣ କୀର୍ତ୍ତନ କଲେ, ଏଠି ମୁନିମାନେ ନିଜକୁ ଲଜ୍ଜିତ ଅନୁଭବ କଲେ ଯେ ଭଗବାନ ଆମକୁ ଦର୍ଶନ କରିବାକୁ କହିଛୁ, ସିଏ ଆମର ଏମିତି କଥା ଆମକୁ ଗୁଣ କୀର୍ତ୍ତନ କରୁଛନ୍ତି। ତେଣୁ ସେ ବହୁତ ଲଜ୍ଜିତ ହୋଇଗଲେ। ଲଜ୍ଜିତ ହେଇକି ସେମାନେ କ୍ଷମା ମାଗୁଛନ୍ତି ଯେ ଆମେ ଆପଣଙ୍କ ଦ୍ୱାରପାଳକୁ ଯେଉଁ ଅଭିଶାପ ଦେଇଛୁ ଏଇଟା ଆମର ଭୁଲ। ତେଣୁ ଆମେ ଆପଣଙ୍କର ଏଇ ନିରପରାଧ ଅନୁଚରମାନଙ୍କୁ ସାପ ଦେଇଥିବାରୁ ଦଣ୍ଡ ପାଇବା କଥା, ଆମକୁ ଯଥୋଚିତ ଦଣ୍ଡ ଦିଅନ୍ତୁ। ଆପଣ ଯାହା କରିବେ ଆମେ ତାହା ସହଜ ସ୍ୱୀକାର କରିଥାଉ। ଭଗବାନଙ୍କର ଯେଉଁ ବ୍ୟବହାରଟି, ଏମାନେ କ'ଣ କଲେ ନା ନିଜର ଏମାନେ ଭୁଲ କରିଛନ୍ତି ବୋଲିକି ଏମାନେ ନିଜକୁ ମଧ୍ୟ ପ୍ରକାଶିତ କରିଦେଲେ ଯେ ପ୍ରଭୁ ଆମେ ଆପଣଙ୍କର ଦ୍ୱାରପାଳକୁ ଭୁଲ, ସେ ତା'ର କାମ ଠିକ୍ କରିଛି। କିନ୍ତୁ ଦେଖନ୍ତୁ ଭଗବାନଙ୍କର ବ୍ୟବହାରରେ କେମିତି ପରିବର୍ତ୍ତନ ହୋଇଯାଉଛି ଗୋଟେ ସ୍ଥିତିଟା। କିନ୍ତୁ ଏ ଭଗବାନ ଯଦି ଆସିକି ଚତୁର୍କୋଣ ପାର୍ଶ୍ୱଦମାନଙ୍କୁ ଯଦି ସପୋର୍ଟ କରିଥାନ୍ତେ ତାହେଲେ ଗଡ଼ବଡ଼ ହେଇଯାନ୍ତା। କିନ୍ତୁ ଭଗବାନ ଜାଣିଛନ୍ତି ନା ସେ ସର୍ବଜ୍ଞାତା। ତେଣୁ ଭଗବାନଙ୍କର ଯେଉଁ ଏ ବ୍ରାହ୍ମଣମାନଙ୍କ ପ୍ରତି ଯେଉଁ ଗ୍ଲୋରିଫିକେସନ୍ କଲେ ବ୍ରାହ୍ମଣଙ୍କର, ସେଥିରେ ଏ ବ୍ରାହ୍ମଣମାନେ ନିଜକୁ ଲଜ୍ଜିତ ଅନୁଭବ କଲେ ଏବଂ ସେମାନେ କହୁଛନ୍ତି ଯେ ଆମେ ଆପଣଙ୍କର ଏଇ ନିରପରାଧ ଅନୁଚରମାନଙ୍କୁ, ସେଠି ତାଙ୍କ ଉପରେ ଲାଗିଥିଲେ ଯେ ତୁମ ଭଳିଆ ଲୋକ ଏ ବୈକୁଣ୍ଠ ରହିବା ଉଚିତ ନୁହେଁ। ଭଗବାନଙ୍କର କଥା ଶୁଣିଲା ପରେ ସେ କହୁଛନ୍ତି ଯେ ଆପଣଙ୍କ ପାର୍ଶ୍ୱଦମାନେ ହେଉଛନ୍ତି ନିରପରାଧ, ତାଙ୍କର କିଛି ଅପରାଧ ନାହିଁ। ତେଣୁ ଆମେ ତାଙ୍କୁ ଯେଉଁ ଦଣ୍ଡ ଦେଇଛୁ, ତେଣୁ ଆପଣ ତା ପ୍ରତିବଦଳରେ ଆମକୁ ଦଣ୍ଡ ଦିଅନ୍ତୁ। ଯାହା ଦଣ୍ଡ ଦେବେ ଆମେ ତାହା ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛୁ। ତେଣୁ ଏଠି ଚତୁର୍କୁମାର ଏକଥା ଭଗବାନ କହୁଛନ୍ତି। ଭଗବାନ କହିଲେ ହେ ମୁନିଗଣ, ଆପଣମାନେ ଏମାନଙ୍କୁ ଯେଉଁ ସାପ ଦେଇଛନ୍ତି ତାହା ବାସ୍ତବରେ ମୋର ହିଁ ପ୍ରେରଣା ଥିଲା। ଏଥର ଏମାନେ ଶୀଘ୍ର ଦୈତ୍ୟ ଯୋନିରେ ପଡ଼ିବେ ଏବଂ ସେହି ଜନ୍ମରେ କ୍ରୋଧାବେଶ ହେତୁ ବଢ଼ିଥିବା ଏକାଗ୍ର ତା ଫଳରେ ସୁଦୃଢ଼ ଯୋଗ ସମ୍ପନ୍ନ ହୋଇ ଶୀଘ୍ର ମୋ ପାଖକୁ ଫେରିଆସିବେ। ତେଣୁ ଭଗବାନ ବର୍ତ୍ତମାନ ଚତୁର୍କୁମାରକୁ କହିଦେଲେ ନା ନା ତୁମେ ଠିକ୍ କରିଛ, ତୁମେ ଆଉ ଭୁଲ କରନା। ଏସବୁ ଯାହା ଘଟଣାଟି ଘଟିଲା ଏସବୁ ମୋ ଦ୍ୱାରା ସାଙ୍ଗସନ୍ ହେଇଛି, କାରଣ ମୁଁ ଆକୁ ସାଙ୍ଗସନ୍ କରୁଛି। କାରଣ ଭଗବାନ ଯଦି ସାଙ୍ଗସନ୍ ନ କରିବେ କିଛି ବି କାର୍ଯ୍ୟ ଏଠି ହେଇପାରିବ, ଗୋଟେ ପତ୍ର ବି ହଲିବ। ତ ସେଥିପାଇଁକି ଏଇଟା ଭଗବାନଙ୍କର ଇଚ୍ଛା। ଭଗବାନ ଯେମିତି ତାଙ୍କର ସଦାମକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ସେ ଦେଖିଲେ ଯେ ମୋର ପରିବାର ଲୋକମାନେ ସବୁଠାରୁ ବଳବାନ ବ୍ୟକ୍ତି। ତେଣୁ ମୁଁ ଗଲା ପରେ ଇଏ ନିଶ୍ଚିତ ଭାବରେ ଏମାନେ ମଧ୍ୟ ପୃଥିବୀର ଭାର ହେଇଯିବ। ଏ ପୃଥିବୀର ଭାର ଦୂର ହେଲା, ପୁଣି ପୃଥିବୀର ଭାର ମାନଙ୍କ। ତେଣୁ ମୁଁ ଯିବା ପୂର୍ବରୁ ତାଙ୍କୁ ସବୁ ନେଇ ପଡ଼ିବି। କେମିତି ତାଙ୍କୁ ନେଇକି ଯିବି ନା ଏମିତି ଗୋଟେ କାର୍ଯ୍ୟ ହେବ ଯେମିତି ଆମେ ଇମିଡ଼ିଏଟ୍ ପଳେଇବ। ସେଟା ହେଉଛି କ'ଣ ନା ବୈଷ୍ଣବ ପଣା, ଯେଉଁଟାକି ଆମେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ଦେଖିବା ଯେ କିଭଳି ଭାବରେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ବହୁତ ସୁନ୍ଦର ଗୋଟେ ଆଖ୍ୟାନ ରହିଛି। ରାମଚନ୍ଦ୍ର ପୁରୀଙ୍କ ବିଷୟରେ ବର୍ଣ୍ଣନା କରାଯାଉଛି ଏଠି ଯେ ରାମଚନ୍ଦ୍ର ପୁରୀ ହେଉଛନ୍ତି ମାଧବେନ୍ଦ୍ର ପୁରୀ ପାଦଙ୍କର ଶିଷ୍ୟ। ତେଣୁ ଈଶ୍ୱର ପୁରୀ ଆଉ ରାମଚନ୍ଦ୍ର ପୁରୀ ଏ ଦୁଇ ଜଣ ଆମର ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ ଥିଲେ। ତେଣୁ ଦିନକର ଘଟଣା ମାଧବେନ୍ଦ୍ର ପୁରୀଙ୍କର ଏଇଟା ଶେଷ ମୁହୂର୍ତ୍ତ କଥା। ତେଣୁ ମାଧବେନ୍ଦ୍ର ପୁରୀ ଯେତେବେଳେ ଶରୀର ରଖିବେ ସେ ସମୟରେ ମାଧବେନ୍ଦ୍ର ପୁରୀଙ୍କ ପାଖରେ ଈଶ୍ୱର ପୁରୀ ବି ଥିଲେ, ରାମଚନ୍ଦ୍ର ପୁରୀ ବି ଥିଲେ। ତ ମାଧବେନ୍ଦ୍ର ପୁରୀ ଶେଷ ସମୟରେ ସେ
ସମୟରେ ରାମଚନ୍ଦ୍ର ନାମକ ଆସିଲେ ତ ସେ ସମୟରେ ପୁରୀ ଗୋସ୍ୱାଇଁ ମାନେ ମାଧବେନ୍ଦ୍ର ପୁରୀ ପାଦ ସେ କ'ଣ ନା କୃଷ୍ଣ ବିରହ ବେଦନାରେ ସେ ପୀଡ଼ିତ ହୋଇଛନ୍ତି ମାନେ ଶେଷ ସମୟରେ। ତ ଶୁଦ୍ଧ ଭକ୍ତମାନଙ୍କର ହେଉଛି ସ୍ଥିତି। କିନ୍ତୁ ଆମର ସେ ସମୟ ଗୌରଙ୍ଗ ଗୋସ୍ୱାମୀ ଶେଷ ମୁହୂର୍ତ୍ତରେ ସେ କହିଲେ ଗୋପାଳ ପଡ଼େ ଗୋପାଳ ସେମିତି ଗୋପାଳଙ୍କ ବିରହ ଅନୁଭବ କରୁଛନ୍ତି। ଏଠି ସେମିତି ମାଧବେନ୍ଦ୍ର ପୁରୀ ପାଦ ସବୁ ଉଚ୍ଚ କୋଟିର ଭକ୍ତମାନଙ୍କର ଏସବୁ ସ୍ଥିତି ଆମେ ବୁଝିପାରିବା। ତେଣୁ ସେ କ'ଣ କରୁଛନ୍ତି ନା ପୁରୀ ଗୋସାଇଁଙ୍କରେ କୃଷ୍ଣ ନାମ ସଂକୀର୍ତ୍ତନ ମଥୁରା ନ ପାଇନୁ ବୋଲି କରେ ନା କ୍ରନ୍ଦନ। ତେଣୁ ପୁରୀ ଗୋସ୍ୱାମୀ ଏଠି କାନ୍ଦୁଛନ୍ତି ଯେ ମାଧବେନ୍ଦ୍ର ପୁରୀ ପାଦ କହୁଛନ୍ତି କୃଷ୍ଣ ନାମ କୀର୍ତ୍ତନ କରୁଥିଲେ ଏବଂ ବେଳେବେଳେ ବିଳାପ କରି କହୁଥିଲେ ହେ ପ୍ରଭୁ ମଥୁରାରେ ସ୍ଥାନ ପାଇଲେ ନାହିଁ ବୋଲି କହି କ୍ରନ୍ଦନ କରୁଥିଲେ। ଶେଷ ମୁହୂର୍ତ୍ତରେ ନାମ କୀର୍ତ୍ତନ କରୁଛନ୍ତି କିନ୍ତୁ ବେଳେବେଳେ କହୁଛନ୍ତି ଯେ ମୁଁ ମଥୁରାକୁ ପାଇପାରିଲିନି, ମଥୁରା ମୁଁ ଯାଇପାରିଲିନି ବୋଲି ସେ କାନ୍ଦୁଛନ୍ତି। ରାମଚନ୍ଦ୍ର ପୁରୀ ତବେ ଉପଦେଶ ଦାନେ ଶିଷ୍ୟ ହୟା ଗୁରୁକେ କହେ ଭୟ ନାହିଁ କରେ। ତ ରାମଚନ୍ଦ୍ର ପୁରୀ ଏ ରାମଚନ୍ଦ୍ର ପୁରୀ ସେ କ'ଣ ଜାଣିବେ ମାଧବେନ୍ଦ୍ର ପୁରୀ ପାଦଙ୍କର ଭାବକୁ ସେ କହୁଛନ୍ତି। ରାମଚନ୍ଦ୍ର ପୁରୀ ଏଭଳି ଭାବରେ ନିର୍বোଧ ଥିଲେ ଯେ ଶିଷ୍ୟ ହୋଇ ସେ ଗୁରୁଙ୍କୁ ଉପଦେଶ ଦେଉଛନ୍ତି। କହୁଛନ୍ତି ଆପଣ ଥିଲେ ଭିତରେ ଭୟ କରନ୍ତୁ ନାହିଁ। ସେ ରାମଚନ୍ଦ୍ର ପୁରୀ କହୁଛନ୍ତି ଗୁରୁଦେବ ଆପଣ କାହିଁ ଭୟ କରୁଛନ୍ତି? ତୁମି ପୂର୍ଣ୍ଣ ବ୍ରହ୍ମାନନ୍ଦ କର ସ୍ମରଣ ବ୍ରହ୍ମଭୀତି ନୟାକେ ନେ କର ଗଣ। ସେ କହିଲେ ଗୁରୁଙ୍କ ଉପଦେଶ ପ୍ରଦାନ ପୂର୍ବକ ସେ କହିଲେ ଯଦି ଆପଣ ପୂର୍ଣ୍ଣ ବ୍ରହ୍ମାନନ୍ଦ ଅଟନ୍ତି ତେବେ ସର୍ବଦା ବ୍ରହ୍ମସ୍ଥିତିରେ ରହିବା କଥା। ତେଣୁ ବ୍ରହ୍ମବିତ ହୋଇ ଆପଣ କାହିଁକି ରୋଦନ କରୁଛନ୍ତି? କାରଣ ଏସବୁ ଯେଉଁ ନିର୍ବିଶେଷବାଦୀ ନିରାକାରବାଦୀ ମାନେ ପୂର୍ଣ୍ଣମ ନାରାୟଣ ସମସ୍ତେ ତ ନାରାୟଣ, ତୁମେ ତ ପୂର୍ଣ୍ଣ ବ୍ରହ୍ମ, ତୁମେ ପୁଣି କାହା ପାଇଁ ଏତେ କାନ୍ଦୁଛ କାହିଁକି ଅନ୍ଧ କାହିଁ କରୁଛ? ମାଧବେନ୍ଦ୍ର ପୁରୀ ପାଦ କଥା ଶୁଣିଲେ ଶୁଣି ମାଧବେନ୍ଦ୍ର ମନେ କ୍ରୋଧ ଉପୁଜିଲା ଦୂର ଦୂର ପାପିଷ୍ଟ ବୋଲି ଭର୍ସନା କରିଲା। ତେଣୁ ସିଏ ମାନେ କୃଷ୍ଣ ବିରୋଧରେ ସେ କ୍ରନ୍ଦନ କରୁଛନ୍ତି। ଇଏ କ'ଣ ଗୁରୁଦେବ ତୁମେ କାହିଁକି ଭୟ କରୁଛ? ତୁମେ ତ ପୂର୍ଣ୍ଣାନନ୍ଦ, ତୁମେ କାହିଁ ଭୟ କରୁଛ? ତୁମେ କାହିଁ କାନ୍ଦୁଛ? ଡର ଗୁରୁଦେବଙ୍କୁ ଏଭଳିଆ ଇଏ କହୁଛନ୍ତି। ତେଣୁ ସେଠି ମାଧବେନ୍ଦ୍ର ପୁରୀ ପାଦ କ'ଣ କହିଲେ ନା ସେ ସାଙ୍ଗେ ସାଙ୍ଗେ ରାଗିଗଲେ ଏହା କଥା ଶୁଣିକି। ତେଣୁ ସେ କହିଲେ ଶୁଣି ମାଧବେନ୍ଦ୍ର ମନେ କ୍ରୋଧ ଉପୁଜିଲ ଦୂର ଦୂର ପାପିଷ୍ଟ ବୋଲି ଭର୍ସନା କଲ। ଏ ପାପିଷ୍ଟ ତୁ ଦୂରକୁ ଯା ଓ ପାଖରେ ରହ। କୃଷ୍ଣ ନା ପାଇନୁ ମଥୁରା আপন দুঃখে মরে এই দিতে আইলা জলা। ମାଧବେନ୍ଦ୍ର ପୁରୀ ବିଳାପ କରିବାକୁ ଲାଗିଲେ ହେ ମୋର ପ୍ରାଣପ୍ରିୟ କୃଷ୍ଣ ମୁଁ ଆପଣଙ୍କୁ ପାଇପାରିଲି ନାହିଁ କିମ୍ବା ଆପଣଙ୍କର ଧାମ ମଥୁରାକୁ ଯାଇପାରିଲି ନାହିଁ। ନିଜ ଦୁଃଖରେ ମୁଁ ଜଳି ପୋଡ଼ି ମରୁଛି। ବର୍ତ୍ତମାନ ଏ ବଦମାସ ଆସି ମୋତେ ଅଧିକ ଯନ୍ତ୍ରଣା ଦେଉଛି। ତେଣୁ ଗୁରୁ ଶିଷ୍ୟକୁ ଏଇଭଳି ଭାବରେ କ'ଣ କରୁଛନ୍ତି ନା ଗାଳି ଦେଉଛନ୍ତି, ବିରକ୍ତ ହେଉଛନ୍ତି ଶିଷ୍ୟକୁ। ମୋରେ ମୁଖ ନା ଦେଖାବି তুই যাও যথি তথি তোরে দেখি মইলে মোর হবে সদ্গতি অসদ্গতি। সে কহিলে হে মূর্খ এ পাপিষ্ট তুমଠୁ ଯେତେ ଶୀଘ୍ର ଯା, ମୁଁ ତୋ ମୁଖ ଯଦି ଦର୍ଶନ କରିକି ମରିବି ମୋର ଅସଦ୍ଗତି ହେଇଯିବ। ତେଣୁ ତୁ ଏଠି ଯେତେ ଶୀଘ୍ର ମୋ ପାଖକୁ ଛାଡ଼ିକି ପଳା। কৃষ্ণ না পাইনু মোহি মর আপনার দুঃখে মোরে ব্রহ্ম উপদেশে এই ছাড় মুখে। তো সে কহিলে কৃষ্ণ বিরহ ব্যথাରେ ମୋର ଅନ୍ତର ଦରଭୀଭୂତ ହେଉଛି। ବର୍ତ୍ତମାନ ଏ ଛାର ମୂର୍ଖ ଆସି ମୋତେ ବ୍ରହ୍ମ ଉପଦେଶ ଦେଉଛି। ମାଧବେନ୍ଦ୍ର ପୁରୀ ପାଦ ଏଭଳି ଭାବରେ ମନ ଦୁଃଖ କରୁଛନ୍ତି। এই যে শ্রীমাধবেন্দ্র শ্রীপাদ উপেক্ষা করিল সেই অপরাধীর বাসনা জন্মিল। ତେଣୁ ଏହିଭଳି ଭାବରେ এই ମାଧବେନ୍ଦ୍ର ପୁରୀ ପାଦ ମାନଙ୍କର ପାଖରେ ଯେଉଁ ଅପରାଧ କଲା
ଏ ଅପରାଧ ପାଇଁ ଆଜି ତାଙ୍କ ମନରେ ବାସନା ଜାଗ୍ରତ ହୋଇଛି। ଯେଉଁ ବାସନା ପାଇଁ ପରମୁହୂର୍ତ୍ତରେ ସିଏ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦୋଷ ଦେଖିବା ଆରମ୍ଭ କରିଦେବେ। ତେଣୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏଥିରେ ପ୍ରଭୁପାଦ ମହାରାଜ ଏ ପର୍ବଟରେ ଭକ୍ତି ସନ୍ଦର୍ଭରୁ ଗୋଟେ ଶ୍ଲୋକ ଉଦ୍ଧାର କରୁଛନ୍ତି, ତାପରେ ଭାଗବତମରୁ ଉଦ୍ଧାର କରୁଛନ୍ତି। ଭାଗବତମର ବହୁତ ଲଘୁ ଭାଗବତମରେ ଜୀବ ଗୋସ୍ୱାମୀ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କେତୋଟି ଶ୍ଲୋକ ଏଠି ଆଣୁଛନ୍ତି। ତାର ଅର୍ଥ ହେଉଛି ଯେ ଜୀବଗଣ ଜଣେ ମୁକ୍ତି ଲାଭ କରିଥିଲେ ମଧ୍ୟ ଜୀବନରେ ଜଣେ ମୁକ୍ତି ଲାଭ କରିଥିଲେ ମଧ୍ୟ ଯଦି ସେ ଭଗବତ ଅପରାଧୀ ହୋଇଯାଏ ତେବେ ପୁନର୍ବାର ସେ ସଂସାର ବାସନା ମଧ୍ୟରେ ପତିତ ହୁଏ। ତନ୍ମଧ୍ୟରୁ ଆତ୍ମାନୁଭୂତି ସମ୍ବନ୍ଧୀୟ ଶୁଷ୍କ ଦର୍ଶନ ମନୋଧର୍ମ ଏ ପ୍ରକାର ଅପରାଧ ଅଟେ। ତେଣୁ ଆମେ ଦେଖିବା ଯଦି ମୁକ୍ତି ଲାଭ କରିଥିବା ବ୍ୟକ୍ତି ବି ଯଦି ବୈଷ୍ଣବ ଅପରାଧ କରେ ତଥାପି ତାର ପତନ ହେଉଛି। ମୁକ୍ତି ଲାଭ କରିଥିବା ବ୍ୟକ୍ତି ମାନେ କେତେ ବୈଷ୍ଣବ ଅପରାଧର କେତେ ଭୟଙ୍କର, ଏଥିରେ ସେ କଥା ଭକ୍ତି ସନ୍ଦର୍ଭରେ ଏ ଶ୍ଲୋକଟି ବର୍ଣ୍ଣନା କରାଯାଇଛି। ତାପରେ ପୁଣି ଯୁବ ଗୋସାଇଁ ପାଦ ଲଘୁ ଦୋଷଣୀରେ କହୁଛନ୍ତି ଯଦିଓ ଜଣେ ମୁକ୍ତି ଲାଭ କରିଥାଏ ସେ ଯଦି ଭଗବତ ଅପରାଧୀ ହୋଇଯାଏ ତେବେ ସେ ସଂସାର ବନ୍ଧନ ମଧ୍ୟରୁ ପତିତ ହୁଏ। ଆମମାନେ ସମସ୍ତେ ଭାଗବତମର ଦଶମ ସ୍କନ୍ଧରେ ଯେଉଁ ଲୀଳା ରହିଛି ସବରୀ ମୁନିଙ୍କ କଥା ଆମେ ସମସ୍ତେ ଜାଣିଛେ। କିଭଳି ଭାବେ ସବରୀ ମୁନି ଗରୁଡ଼ଙ୍କ ପାଖରେ ଅପରାଧ କରିଥିବାରୁ ଆଜି ସେ କ'ଣ କଲେ ନା ସେ ଜଳରେ ପଶିକି ତପସ୍ୟା କରୁଥିଲେ। କାଳେ ବାହାରେ ଦୁନିଆରେ ତପସ୍ୟା କଲେ ମାୟା ଦ୍ୱାରା ପ୍ରଭାବିତ ହୋଇପାରିବେ। ତାପରେ ସବରୀ ମୁନି ଏହି ଅପରାଧ ପାଇଁକି ତାଙ୍କ ମନରେ ବାସନା ଜାଗ୍ରତ ହେଉଛି। ସେ କ'ଣ କଲା ନା ଆସିକି ମଥୁରାରେ ସେ ଯେଉଁ ରାଜା ଥିଲେ ତାଙ୍କର 50ଟା କନ୍ୟା ନାହିଁ 50ଟା କନ୍ୟାକୁ ସେ ବାହାର କଲେ। ତେଣୁ ତା ମନ ଦେଖନ୍ତୁ କେତେ ବୈରାଗ୍ୟ ତ୍ୟାଗୀ ଥିଲେ, ତା ମନରେ ବାସନା ଜାଗ୍ରତ ହେଇଗଲା। ତେଣୁ ଏଥିପାଇଁ କି ବୈଷ୍ଣବ ଅପରାଧର କଥା ଏଇଠି ଚୈତନ୍ୟ ଚରିତାମୃତ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆଉ ଜଣେ ତାଙ୍କର ଶିଷ୍ୟ ଥିଲେ କି ଈଶ୍ୱର ପୁରୀ। ଈଶ୍ୱର ପୁରୀ କ'ଣ କରେ ନା ଈଶ୍ୱର ପୁରୀ ଗୋସାଇଁ କରେ ଶ୍ରୀପାଦ ସେବନ ସ୍ୱହସ୍ତେ କରେ ନ ମଳମୂତ୍ରାଦି ମାର୍ଜନ। ଏଠି ଈଶ୍ୱର ପୁରୀ ସେ ଗୁରୁ ମାର୍ଗଙ୍କର ମାନଧନ ଦୁର୍ଗାଙ୍କର ମଳମୂତ୍ର ବି ସେ ପରିଷ୍କାର ପରିଚ୍ଛନ୍ନ କରୁଥିଲେ। ନିରନ୍ତର କୃଷ୍ଣ ନାମ କରାୟ ସ୍ମରଣ କୃଷ୍ଣ ନାମ କୃଷ୍ଣ ଲୀଳା ଶୁଣାୟ ଅନୁକ୍ଷଣ। ସେ ଗୁରୁ ମହାରାଜଙ୍କୁ ପାଖରେ ହରିନାମ କରୁଥିଲେ ଏବଂ କୃଷ୍ଣ ଲୀଳା କୀର୍ତ୍ତନ କରୁଥିଲେ। କିନ୍ତୁ ଗୁରୁ ମହାରାଜ ଶୁଣିପାରିବେ। ସେ ଗୁରୁ ମହାରାଜ କୃଷ୍ଣ ନାମ ଶୁଣାଉଥିଲେ ଆଉ କ'ଣ ଶୁଣାଉଥିଲେ ନା କୃଷ୍ଣ ଲୀଳା ଶୁଣାଉଥିଲେ। କିନ୍ତୁ ଏ ରାମଚନ୍ଦ୍ର ପୁରୀ ये ଯେତେବେଳେ ଗୁରୁ ମହାରାଜ କୃଷ୍ଣଙ୍କ ବିବାହ ବେଦନାରେ ପୀଡ଼ିତ ଥିଲେ ସେତେବେଳେ ତାଙ୍କୁ ସେ ଉପଦେଶ ପ୍ରଦାନ କରୁଥିଲେ। ତୁଷ୍ଟ ମାୟା ପୁଣି ତାରେ କୈଳା ନିଗନ ବର ଦିଲା କୃଷ୍ଣ କୁମାର ହଉକ ପ୍ରେମ ଧନ। ପୁରୀ ଗୋସ୍ୱାମୀ ଏଠି ମାଧବେନ୍ଦ୍ର ପୁରୀ ଈଶ୍ୱର ପୁରୀକୁ ବର ଦେଲେ ଯେ କୃଷ୍ଣ କୁମାର ହଉକ ପ୍ରେମ ଧନ। ତେଣୁ ସେ ତାଙ୍କୁ ବର ଦେଲେ ଯେ କୃଷ୍ଣ ତୁମର ପ୍ରେମ ଧନ ହଉ। ସେଇ ହଇତେ ଈଶ୍ୱର ପୁରୀ ପ୍ରେମେର ସାଗର ରାମଚନ୍ଦ୍ର ପୁରୀ ଦଇଲ ସର୍ବନିନ୍ଦା କର। ଜଣେ ଗୁରୁ ଅପରାଧୀ ହେଲା ସେ ସମସ୍ତଙ୍କର ନିନ୍ଦା ଗୁଡ଼ାକ ଦେଖିଲା। କିନ୍ତୁ ଆଉ ଜଣେ କ'ଣ କଲେ ନା ପ୍ରେମର ସାଗରରେ ନିମଜ୍ଜିତ ହେଲେ। ସେଥିପାଇଁକି ଭଗବାନ ସ୍ୱୟଂ ନିଜେ କ'ଣ କଲେ ନା ତାଙ୍କର ଶିଷ୍ୟ ହେବାକୁ ଇଚ୍ଛା ପ୍ରକାଶ କଲେ। ତେଣୁ ଭଗବାନ ଚୈତନ୍ୟ ମହାପ୍ରଭୁ ଈଶ୍ୱର ପୁରୀଙ୍କର ଠାରୁ ଶିଷ୍ୟତ୍ୱ ଗ୍ରହଣ କଲେ। କିନ୍ତୁ ସେଇ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦୋଷକୁ ଦେଖିଲେ କିଏ ରାମଚନ୍ଦ୍ର ପୁରୀ। ଏଇ ହେଉଛି କ'ଣ ନା ଜଣେ ଗୁରୁଙ୍କର କୃପା ପାଉଛ ଜଣେ ଗୁରୁଙ୍କର ଅପରାଧୀ ହେଉଛି। ସେଥିପାଇଁ ବୈଷ୍ଣବ ଅପରାଧ ବିଷୟରେ ସମସ୍ତେ ସଜାଗ ରହିବା ଦରକାର। କାରଣ ଏଠି ଯେଉଁ ଘଟଣାଟା ଘଟିଲା এটা ভগবানের ইচ্ছারে কিন্তু ভগবান এই মাধ্যমে এই কার্যটা সম্পাদন কলে যে বৈষ্ণব অপরাধ যদি ন করা যায় তো জন মুক্ত পুরুষর পতন হব। তো এটা ভগবান নিজে অনুমোদন করছেন বলে এটি কহিলেন। তারপরে ভগবান
ତାପରେ ଭଗବାନ ତାଙ୍କ ଅନୁଚର ଦ୍ୱୟଙ୍କୁ କହିଲେ, ଅନୁଚର ଦ୍ୱୟଙ୍କୁ ପୁଣି ଭଗବାନ କହୁଛନ୍ତି କାହାକୁ ନା ଜୟ ବିଜୟ। କ'ଣ କହିଲେ? କହିଲେ ଯାଅ ମନରେ କୌଣସି ପ୍ରକାର ଭୟ କର ନାହିଁ। କହିଲେ ଯାଅ ତୁମେ ମନରେ କିଛି ଭୟ କର ନାହିଁ। ଭଗବାନଙ୍କର କିଭଳି ଭାବରେ ଡିଲିଂ ଭଗବାନ କରୁଛନ୍ତି। ସେ 4 ଜଣଙ୍କୁ କହିଲେ, ସେ 4 ଜଣ ପଳେଇଲେ। ସେ ଗଲା ପରେ ଭଗବାନ ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ଏଠି ଲୋକମାନେ କହିବେ ଏ ଦି ମୁହାଁ କଥା କ'ଣ ଭଗବାନ କହୁଛନ୍ତି? କାରଣ ଭଗବାନ କେମିତି ଡିଲିଂ କରୁଛନ୍ତି ଆମେ ଏଇଥିରୁ ବୁଝିପାରିବା। ତାଙ୍କ ସମ୍ମୁଖରେ କହିନାହାନ୍ତି ଭଗବାନ, ତାଙ୍କ ସମ୍ମୁଖରେ କହିଲେ ତୁମେ ଯାହା କରୁଛ ଠିକ୍ କରିଛ, ତେଣୁ ଏ ଯେଉଁ ଅନୁଚର ମାନଙ୍କୁ ଏଇଟା ମୋର ଅନୁମୋଦନ ପାଇଁ ଏଇଟା ହେଇଛି। ତାପରେ ସେମାନେ ଯେତେବେଳେ ଫେରିଗଲେ, ଚତୁର୍କୁମାରଙ୍କୁ ଭଗବାନ କହିକି ଫେରାଇ ଦେଲେ, ସେମାନେ ଫେରିଗଲେ। ତାପରେ ଭଗବାନ ତାଙ୍କ ଅନୁଚର ଦେହକୁ କହିଲେ ଯାଅ ମନରେ କୌଣସି ପ୍ରକାର ଭୟ କର ନାହିଁ, ତୁମର ମଙ୍ଗଳ ହେବ। ଭଗବାନ କହୁଛନ୍ତି ତୁମେ କିଛି ଭୟ କର ନାହିଁ, ତୁମର ମଙ୍ଗଳ ହେବ। ମୁଁ ସବୁ କିଛି କରିବାର ସମର୍ଥ ହୋଇ ମଧ୍ୟ ଏ ବ୍ରହ୍ମ ତେଜକୁ ହ୍ରାସ କରିବାକୁ ଚାହେଁ ନାହିଁ, କାରଣ ମୋର ମଧ୍ୟ ଏଇ ଇଚ୍ଛା ଥିଲା। ତେଣୁ ଏଇ ଯେଉଁ ଜିନିଷଟା ଭଗବାନ ଏଠି କହୁଛନ୍ତି, ମୁଁ ଚାହିଁଲେ ବ୍ରହ୍ମ ତେଜକୁ ଆମେ ନଷ୍ଟ କରିପାରିବୁ। କାରଣ ଆମମାନେ ଦେଖିଲେ ମହାରାଜ ଅମ୍ବରୀଶଙ୍କ କ୍ଷେତ୍ରରେ ତାଙ୍କୁ ବି ବ୍ରାହ୍ମଣ ଅଭିଶାପ ଦେଇଥିଲେ, କିନ୍ତୁ ତାଙ୍କର ବ୍ରାହ୍ମଣ ଅଭିଶାପ କିଛି ହେଲା। ତେଣୁ ପରୀକ୍ଷିତ ମହାରାଜ ନା ଇଏ କଥା ସବୁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ସେଠି ବ୍ରାହ୍ମଣ ଅଭିଶାପଟା କାମ କରୁଛି, ଏ କ୍ଷେତ୍ରରେ କ'ଣ ବ୍ରାହ୍ମଣ ଅଭିଶାପ କାମ କଲାନି? କ'ଣ ଘଟଣା? ଭଗବାନ କେମିତି ଆସି ସହଯୋଗ କରୁଛନ୍ତି। ସେଇଥିପାଇଁ କି ଭଗବାନ ତାଙ୍କୁ କହିଲେ ଯେ ଏଇଟା ମୋର ଇଚ୍ଛା ଥିଲା। ପୂର୍ବେ ମୁଁ ଯେତେବେଳେ ଯୋଗ ନିଦ୍ରାରେ ଶୟନ କରିଥିଲି, ସେତେବେଳେ ତୁମେମାନେ ଲକ୍ଷ୍ମୀଙ୍କୁ ଭିତରକୁ ନ ଛାଡ଼ି ଅଟକାଇ ଦେଇଥିଲ। ସେତେବେଳେ ସେ ତୁମ ଉପରେ କ୍ରୋଧ ହୋଇ ଏହି ଶାପ ଦେଇଥିଲେ। ତେଣୁ କିନ୍ତୁ ସେଠି ଭଗବାନ କହୁଛି ତାଙ୍କୁ ମନେ ପକାଇଥିଲେ, କହିଲେ ଥରେ ତ ଏମାନଙ୍କୁ ତ ଏବେ କଲ, କିନ୍ତୁ ପୂର୍ବରୁ ମୁଁ ଯେତେ ଯୋଗ ନିଦ୍ରାରେ ଶୟନ କରିଥିଲି, ସେତେବେଳେ ମୋ ପତ୍ନୀ ମୋ ପାଖକୁ ଦେଖା କରିବାକୁ ଆସୁଥିଲେ, ତୁମେମାନେ ତାଙ୍କୁ ଅଟକାଇ ଦେଲ, ତୁମେ ତାଙ୍କୁ ଛାଡ଼ିଲ। ତେଣୁ ସେ ବି ତୁମକୁ ଅଭିଶାପ ଦେଇଥିଲେ। ସେଥିପାଇଁ କି ତେଣୁ ତୁମେମାନେ ଦୈତ୍ୟ ଯୋନିରେ ପଡ଼ିବାକୁ ହେବ, କିନ୍ତୁ ଦୈତ୍ୟ ଯୋନିରେ ମୋ ପ୍ରତି କ୍ରୋଧ ବୃତ୍ତି ରଖିଥିବ। ଜୟ ସୀତାରାମ ଲକ୍ଷ୍ମଣ ମହାରାଜ କି ତୁମର ମୋ ପ୍ରତି ଏକାଗ୍ରତା ଆସିଯିବ, ତା ଫଳରେ ତୁମେମାନେ ଏଇ ବିପ୍ର ତିରସ୍କାର ଜନିତ ପାପରୁ ମୁକ୍ତ ହୋଇଯିବ। ଅଳ୍ପ କାଳ ମଧ୍ୟରେ ତୁମେମାନେ ମୋ ପାଖକୁ ପୁଣି ଫେରି ଆସିବ। ଭଗବାନ ତାଙ୍କୁ ସବୁ କଥା କହିଦେଲେ। ତ ସର୍ବଜ୍ଞାତା ନା, ସେ ସବୁ ଜାଣିଛନ୍ତି ଅତୀତ ବର୍ତ୍ତମାନ ଭବିଷ୍ୟତ ବିଷୟରେ। ତାଙ୍କର ତ ବେଶୀ କେହି ବ୍ୟସ୍ତ ହେବନି, ତା ମୋର ଇଚ୍ଛା। ତେଣୁ ତୁମେ ମଧ୍ୟ ଏଇଭଳି ଭାବରେ ଲକ୍ଷ୍ମୀଙ୍କ ପାଖ ଦ୍ୱାରା ଅଭିଶପ୍ତ ହୋଇଥିଲ। ଏବେ ତୁମେ ଯାଅ ଦୈତ୍ୟ ଯୋନିରେ ପଡ଼, କାରଣ ଦୈତ୍ୟ ଯୋନିରେ ପଡ଼ିଲେ କ'ଣ ହେବ ନା ତୁମେ କ୍ରୋଧ ତମ ମନରେ ବୃଦ୍ଧି ହେବ ମୋ ପ୍ରତି। ଯେତେ ଜୋରରେ ମୋ ପ୍ରତି ତୁମେ କ୍ରୋଧ କରିବ, ସେତେ କ'ଣ କରିବ, ତୀବ୍ର ଭାବରେ ମୋ କଥା ତୁମେ ଚିନ୍ତା କର। ତୀବ୍ରେଣ ଭକ୍ତି ଯୋଗେନ ଯଜନ୍ତ ପୁରୁଷ କର। କାରଣ ଭକ୍ତିଟା ତୀବ୍ର, ଆମେ ଯେଉଁ କରୁଛେ ଆମ ପାଖରେ ତୀବ୍ର ଭକ୍ତି ହଉ। କାରଣ ତୀବ୍ର ଭକ୍ତି ନହେଲେ ଆମେ ମୁକ୍ତି ପାଇପାରିବାନି। ତୀବ୍ର ଭକ୍ତି, ତ ଏଇ ତୀବ୍ର ଭକ୍ତି ମାନେ ଏମାନେ କ'ଣ କରୁଥିଲେ ନା, ଯେମିତି ଆମେ ଦେଖିବା ଏଇ ଶିଶୁପାଳ ଦତ୍ତବକ୍ର ଇଏ ଜନ୍ମଦିନରୁ ପାଟି ଖୋଲିବା ଦିନଠାରୁ କୃଷ୍ଣଙ୍କୁ କ'ଣ କଲେ, ଗାଳି ଦେବା ଆରମ୍ଭ କଲେ। କୃଷ୍ଣ ଗାଳି ଦେବାର ଜନ୍ମରୁ ପରୀକ୍ଷିତ ମହାରାଜ କହୁଛନ୍ତି ସୁଖଦେବଙ୍କୁ ଯେ ଏଗୁଡ଼ାକ ଏତେ ନିନ୍ଦା କଲେ, ଆରେ ତାଙ୍କୁ ଏତେ ନିନ୍ଦା କରିକି ତାଙ୍କର ପାଟିରେ କ'ଣ ହେବା କଥା, କୃଷ୍ଣ ହୋଇଯିବା କଥା। ଏତେ କୃଷ୍ଣ ନ ହେଇକି ପୁଣି ଭଗବାନଙ୍କ ପାଖରେ ମୁକ୍ତିପ୍ରାପ୍ତ ହୋଇ ଲୀନ ହୋଇଗଲେ। ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। କାରଣ ଏଇ ଯେଉଁ ଆଖ୍ୟାନଟା ଆମେ ଶୁଣିବା କେଉଁଠି ନା, ପରୀକ୍ଷିତ ଯୁଧିଷ୍ଠିର ମହାରାଜ ନାରଦ ମୁନିଙ୍କୁ ଏ ଆଖ୍ୟାନଟା ଶୁଣିବା ପାଇଁ କହୁଛନ୍ତି। କାରଣ ସେ ଦେଖିଲେନି ଯେ କିଭଳି ଶିଶୁପାଳ ଭଗବାନଙ୍କର ଦେହରେ ଯାଇ ଲୀନ ହୋଇଗଲେ। ସେ କହିଲେ ଯେ ମହାନ ମୁନି ଋଷିମାନେ ଯେଉଁ ପଦ ପ୍ରାପ୍ତ ହୁଅନ୍ତି ବହୁ କଷ୍ଟରେ, ଇଏ ଶିଶୁପାଳ ଜନ୍ମରୁ ଗାଳି କରି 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 ଆଜି କ'ଣ ସେଇ ପ୍ରାପ୍ତ ହେଇଗଲେ, ସେଇ ସ୍ଥାନକୁ ପାଇଗଲେ। ପରୀକ୍ଷିତ ମହାରାଜ ସେଟା ପଚାରେ ସୁଖଦେବ, ମୁଁ କହୁଛି ଶୁଣ। ଯେମିତି
ଆମର ଗଜରାଜଙ୍କର ଗୋଟେ ଆଖ୍ୟାନ ରହିଛି ଯେ କେବଳ ମାନବ ଧ୍ୱନିରେ ଜୀବ ଭଗବାନ ପାଏ। ଆମର ପ୍ରହ୍ଲାଦ ମହାରାଜ କହିଲେ ଯଥାଇ ପୁରୁଷସ୍ୟ ବିଷ୍ଣୁପାଦ ପ୍ରସର୍ପଣ ଯଦେଶ ସର୍ବଭୂତାନ ଆତ୍ମ ସରସ୍ୱତୀ। ତେଣୁ ସେ କହିଲେ ଯେ କେବଳ ମାନବ ଧ୍ୱନିରେ ଭଗବାନ ପ୍ରାପ୍ତ ହୋଇପାରିବ। ପ୍ରଶ୍ନ ଆସିଲା ତାହେଲେ ଗଜରାଜ କେମିତି ପାଇବ? ତାଙ୍କ କହିଲା ତା ବିଷୟରେ ପୂର୍ବ କଥା ମୁଁ କହୁଛି। ଏଠି ସେମିତି ଯେ ଏଇ ଯେଉଁ ଶିଶୁପାଳ ଇଏ ଭଗବାନଙ୍କ ଦେହରେ ଲୀନ ହୋଇଗଲା ମାନେ ବଡ଼ ବଡ଼ ଯୋଗେଶ୍ୱର ମାନେ ଯେଉଁ ପଦ ନ ପାଇ ଇଏ କେମିତି ପାଇଗଲା ବିରୋଧ କଲେ। ସେଠୁ ଏଇ ଆଖ୍ୟାନ ସବୁ ଆସେ କାହିଁକି ଏଭଳି ଘଟଣା ଘଟିଲା ତ ସମସ୍ତେ ଭଗବାନଙ୍କୁ ଗାଳି କରିବେ କିନ୍ତୁ ଆମକୁ ରୂପ ଗୋସ୍ୱାମୀ କ'ଣ କହିଲେ? ଆମକୁ ରୂପ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଉତ୍ତମ ଭକ୍ତି କ'ଣ? ଉତ୍ତମ ଭକ୍ତି ଡେଫିନେସନ୍ଟା କ'ଣ? ସର୍ବ ଉପାଧି ସେଇଟା ଭକ୍ତିର ବିଗିନିଂ। ଉତ୍ତମ ଭକ୍ତି अनुकूल ना कृष्णानुकूल ना भक्ति उत्तम तेणु तेणु अरे अनुकूल ना ये तो अनुकूल आम भक्ति करने कहुई प्रतिकूल कथा कहुआ ये कितु प्रतिकूल भक्ति कला ये जो कला कृष्ण को शत्रु रूप में ज्ञान कर तेणुक भगवान यही कथा कही तुम्हें এটা মোর ইচ্ছা মো ইচ্ছার ঘটনা ঘটিছে কারণ ভগবান এইভাবে ভাবে যে বীর রস আস্বাদন করা ইচ্ছা কলে কারণ ভগবান হলে রসবৈশ্য সবু রসর সে অধিকারী সবু রস সে আস্বাদন করতে যদিও মাধুর্য রস ସବୁଠାରୁ শ্রেষ্ঠ ଆମକୁ କୁହାଯାଉଛି ଭଗବାନ ସେଇ ଜିନିଷ ଖାଇ ଭଲ ପାଆନ୍ତି ଯେଉଁଥିରେ କ'ଣ ହେଇଥିବ ନା କ୍ଷୀର ମିଶିଥିବ ଘିଅ ମିଶିଥିବ ଚିନି ମିଶିଥିବ ଆଉ ସୁବାସିତ ଚାଉଳ ଏଇଟା ହେଉଛି କ'ଣ କ୍ଷୀରି କାନିକା କ୍ଷୀରି ଏସବୁ ଭଗବାନଙ୍କର ପ୍ରିୟ ଜିନିଷ କିନ୍ତୁ ମାଧୁର୍ଯ୍ୟ ରସ ସବୁଠାରୁ ଉତ୍ତମ। ଆରେ ମାଧୁର୍ଯ୍ୟ ରସ ଉତ୍ତମ ହେଲେ ବି ବେଳେବେଳେ ଭଗବାନ ବି ଚାହାନ୍ତି ବୀର ରସ ଆସ୍ୱାଦନ କରିବାକୁ। ଆମେ ଗୋଟେ ଭୋଜିକି ଯାଇଛେ ସମସ୍ତେ ଖାଏ କ୍ଷୀରି ତ ସବୁଠୁ ଭଲ ଜିନିଷ ଖାଲି ଆମେ କ୍ଷୀରି ଖାଏ ଆଉ କ୍ଷୀରି ଯଦି ଖାଇବା ପୁଣି ଷ୍ଟାର୍ଟର ସେ ଏତେ ଜିନିଷ କାହିଁକି ଅଛି तो सब भेराइटी जीवन दरकार तो भगवान को भी सब भेराइटी दरकार से भगवान इच्छा जे मु क्या साथ लड़ी भगवान तो सदाले जाती द्वार देश दे बाहर जावासा करुवे ये दी भाई सदा देखते ना दी भाई सागे उठी पड़े भगवान भावती ये दी भाई साथ लड़े ठीक हो कारण गोटे युद्ध जो हम से लोक सहित युद्ध कले हम कारण जो कृष्ण भीम को नहीं अर्जुन को साथी नहीं जाते क्या कहू जरासंध कहू जरासंध कहू आम ब्राह्मण वेश जाते आम तुमको भिक्षा मांगु कौन भिक्षा ना युद्ध भिक्षा जरासंध एत जोर हसिला कृष्ण कथा शुणिकी कृष्ण कहते एमती कौन हसुची हसिला खाली ढ तू गोटे डरुआटा तू मो साथी युद्ध मत करू मत युद्ध भिक्षा मांगे जा तो साथ युद्ध कर तो जरासंध हसुचे कृष्ण को देखी तो से ये माने युद्ध जी योद्धा सी कले तू हबुनि अर्जुन भी हम भीम टी लगे मो सहित युद्ध कला टे लगे तेणु आ साथ युद्ध तो जरासंध जमी कहला से भाव में भगवान तो सबुदिन जीवास करुले ये दी भाई देखते टे चाहती भावती जे मुझ साथी वीर रस आस्वादन कर आम जमी पूर्व क्लास आलोचना करुले कि भगवान पिठी कुंडे है तो भगवान पिठीटा कुंडे हम भगवान कौन करेंगे कच्छप रूप धारण करेंगे पिठी मंदर पर्वत घसा हेले जो कुंडाटा होता भल लगे तेणु सी भगवान से गोटे अर्डिनारी व्यक्ति नुह तेणु सेमती भगवान इच्छा ला टे युद्ध कर लड़बी लड़की आनंद पाई वीर रस आस्वादन करी तेणु वीर रस केमी मुझे आस्वादन करी से भगवान कौन कले ना यही कार्यटे कले अनुमोदन कर कहे मु अनुमोदन कली एटा मोर इच्छा मु अनुमोदन कर कारण भगवान ये सब कार्यशाला लीला पुरुष भगवान तो भगवान सदा चाहती मुझी ए भौत जगत को कारण आम ये
এই ସଣ୍ଡେରେ ଯେଉଁ ଭାଗବତ କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ଭଗବାନ ଅବତାରର କାରଣ ସେଥିରେ ସବୁ ବର୍ଣ୍ଣନା କରାଯାଇଥିଲା ଯେ ଭଗବାନ ଆମମାନଙ୍କୁ କେତେ ଭଲ ପାଆନ୍ତି। କାହାକୁ ବେଶୀ ଭଲ ପାଆନ୍ତି? ଯେଉଁମାନେ ଭକ୍ତି କରୁନାହାନ୍ତି। ଯେଉଁମାନେ ଭକ୍ତି କରୁନାହାନ୍ତି ଭଗବାନ ସେଇମାନଙ୍କୁ ବେଶୀ ଭଲ ପାଆନ୍ତି ଆଉ ତାଙ୍କୁ ବେଶୀ ଚିନ୍ତା କରନ୍ତି। ଯେମିତି ଗୋଟେ ବାପର ଯେଉଁ ପୁଅଟି ଟିକେ ଅକର୍ମଣୀୟ ଥିବ, କିଛି କାମ କରୁନଥିବ, ବାପା ମା ସଦା ତାର କଥା ଚିନ୍ତା କରନ୍ତି। ଯେ ଚାକିରି ବାକିରି କଲେ ତାଙ୍କ କଥା ଚିନ୍ତା କରିବେ, ଆଉ ଚାକିରି କଲା ଖାଇଲା ପିଲା ଭଲ ରହିଲେ ତାର କ'ଣ ଚିନ୍ତା। ଯେଉଁ ପୁଅଟା କିଛି କରୁନି ଯେ ସେ ଘରେ ଏଇ ଯେଉଁ ଭୌତିକ ଜଗତ ଏଠି କ'ଣ ନା ଏଠି ଭଗବାନଙ୍କର ଅପରାଧୀ ମାନେ ଏଠି ଆସୁଛନ୍ତି। ଆମେ ସମସ୍ତେ କୃଷ୍ଣ ଅପରାଧୀ। ଏ କୃଷ୍ଣଙ୍କ ସହିତ କମ୍ପିଟିସନ୍ କରୁଛେ, କୃଷ୍ଣ ସେବା କରିନି, କୃଷ୍ଣଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛେ ବୋଲିକି ଏ ଜଗତକୁ ଆମକୁ ପଠିଆଇଛି ଦଣ୍ଡ ପାଇବା ପାଇଁ। ତେଣୁ ଭଗବାନ ସବୁବେଳେ ଆମମାନଙ୍କ କଥା ଚିନ୍ତା କରୁଛନ୍ତି ଏବଂ ଆମମାନଙ୍କୁ କୃପା କରିବା ପାଇଁକି ଭଗବାନ ଜଗତକୁ ଆସୁଛନ୍ତି। ତେଣୁ ସେଥିପାଇଁ ତାଙ୍କର ଲୀଳା ବିଳାସ କରିବେ ଭଗବାନ, ବିଭିନ୍ନ ପ୍ରକାର ଲୀଳା ବିଳାସ କରିବେ। ସେ ଯେଉଁ ଲୀଳାଗୁଡ଼ିକୁ ଯେଉଁମାନେ ଭକ୍ତି କରିବେ, କେମିତି ଜଣେ ଭକ୍ତି କରିବ? ଭକ୍ତିର ପ୍ରଥମ ସୋପାନଟି ହେଉଛି କ'ଣ? ଶ୍ରବଣ। ତେଣୁ ଭଗବାନ ସିନା ଲୀଳା କଲେ ସେ ବିଷୟରେ ଆଲୋଚନା ହେଲେ ଭକ୍ତ ତାକୁ ଶ୍ରବଣ କରିବ, ତାକୁ କୀର୍ତ୍ତନ କରିବ, ତାକୁ ସ୍ମରଣ କରିବ। ଆଉ ଶ୍ରବଣ କୀର୍ତ୍ତନ ସ୍ମରଣ କଲେ ତାପରେ ଭଗବତ ଧାମ ପଳେଇବ। ତେଣୁ ଭଗବତ ଧାମକୁ ଯିବା ପାଇଁକି ଇଏ ହେଉଛି ଅତି ସହଜ ସରଳ ପନ୍ଥା। ଶୁଣ, ଗାଅ ଆଉ ଚିନ୍ତା କର। ଆଉ କିଛି ଆମେ କହିବାକୁ କୁହାଯାଏ ସିମ୍ପଲ୍। ଆମେ ଭଗବାନଙ୍କ ବିଷୟରେ ଶୁଣିବା, ଶୁଣିଲା ବେଳେ ଶୋଇପଡ଼ିଲେ କିନ୍ତୁ ଶୁଣିଲା ବେଳେ ଯଦି ଶୋଇପଡ଼ିବା ତାହେଲେ ଆମେ ଆଉ ଶୁଣିପାରିବା। ତେଣୁ ଯେତିକି ସମୟ ଆମେ ସୁଯୋଗ ମିଳୁଛି ଶୁଣିବା। ତେଣୁ ଆମେ କଥାଟାକୁ ଯଦି ଶୁଣିଦେବା ସେ କଥାକୁ ଆମେ କ'ଣ କୀର୍ତ୍ତନ କରିବା, ଆଉ ଜଣକୁ କହିବା, ତାପରେ ଆଉ ଜଣକୁ କହିବା, ତାପରେ ବେଳେବେଳେ ଆମେ ତାକୁ ସ୍ମରଣ କରିବା। ଏଇ ସ୍ମରଣ ଯଦି ମୃତ୍ୟୁ ସମୟରେ ଆସିଗଲା ଆମ ଜୀବନ ଧନ୍ୟ ହେଲା। ତେଣୁ ଭଗବାନ ଏଇଥିପାଇଁକି ଏଠି କହିଲେ ଯେ ତୁମେ ମୋ କଥା ଯେଉଁ ଚିନ୍ତା କରିବ, ମୋ କଥା ଚିନ୍ତା କଲେ କ'ଣ ହେବ ନା ଏ ବ୍ରାହ୍ମଣଙ୍କ ପ୍ରତି ଯେଉଁ ଅପରାଧ କରିଛ ସେଗୁଡ଼ିକ କ'ଣ ହେବ? ନଷ୍ଟ ହେଇଯିବ। ଏ ବ୍ରାହ୍ମଣକୁ ପ୍ରତି ଅପରାଧଟା ଧ୍ୱଂସ ହେବ ଯଦି ତୁମେ ମୋତେ ଚିନ୍ତା କର। ସେଥିପାଇଁ ଆମମାନଙ୍କୁ ଭଗବାନଙ୍କୁ ଚିନ୍ତା କରିବା କଥା କୁହାଯାଇଛି। ମନମନା ଭାବ ଭଗବାନ ବାରମ୍ବାର କହୁଛନ୍ତି ମନମନା ଭାବ, ମନମନା ଭାବ। ଏ ସ୍ୱଳ୍ପ ଦୁଇ ଥର କହିବ। ତେଣୁ ଏଇଟା ଭଗବାନଙ୍କର ଇଚ୍ଛା ଯେ ମୋର ପାର୍ଶ୍ୱଦମାନଙ୍କ ସହିତ ମୁଁ ହିଁ ଲଢ଼େଇ ହେଲେ ଏକକାଳୀନ ମୋତେ ଭଲ ଲାଗିବ। ହିରଣ୍ୟକୁ ଯେତେବେଳେ ଭଗବାନ ଯୁଦ୍ଧ କଲେ, ହିରଣ୍ୟକ ଏମିତି ଗୋଟେ ମାଇଲା ଭଗବାନଙ୍କୁ ଯେ ଭଗବାନଙ୍କ ହାତରୁ ଗଦା କୁଆଡ଼େ ଯାଇ କୁଆଡ଼େ କହିଲା। ଦେବତାମାନେ ଟିକେ ଡରିଗଲେ, କହିଲେ ବର୍ତ୍ତମାନ ଇଏ ତ ଆମ ଉପରେ ଅତ୍ୟାଚାର କରୁଥିଲା, ହେଲେ ଇଏ ଆମ ପ୍ରଭୁଙ୍କୁ ବି ଏମିତି କଲେ। ଆରେ କେତେବେଳେ ଇଏ କ'ଣ କରିବ? ସମସ୍ତେ ସ୍ତୁତି କଲେ, ପ୍ରଭୁ ସନ୍ଧ୍ୟା ପୂର୍ବରୁ ଶେଷ କରିଦିଅ, କାରଣ ରାତି ହେଇଗଲେ ନା ଅସୁରର ବଳ ବଢ଼ିଯିବ। କ'ଣ ରାତି ଭିତରେ କରିବ ସୀମା ନାହିଁ। ଦେଖନ୍ତୁ ଭଗବାନଙ୍କ ହାତରୁ ବି ଗଦା ଧାଣିକି ପଡ଼େ। ଭଗବାନ ଖାଲି ତାକୁ ମାରିନାହାନ୍ତି, ସିଏ ବି ଭଗବାନଙ୍କୁ ମାରିଥିଲେ। କାରଣ ଭଗବାନ ବୀର ରସ ଆସ୍ୱାଦନ କରିବେ ନା, ପିଟା ପିଟି ହେବେ, ଇଏ ତାଙ୍କୁ ପିଟିବ, ସିଏ ତାଙ୍କୁ ପିଟିବ। ଇଏ ପିଟା ପିଟି ହେଲେ ତାଙ୍କ ଦେହରେ ଯେଉଁ ମାଡ଼ ବାଜିବ ଭଗବାନଙ୍କ ଦେହରେ, ଏଇଟା ହେଉଛି ଭଗବାନଙ୍କର ରସ। କାରଣ ଭକ୍ତ ତ ସଦାବେଳେ ତାଙ୍କୁ ଆରାଧନା କରିବ, ଭକ୍ତ ତାଙ୍କୁ ସଦାବେଳେ ଆରାଧନା କରେ, ତାଙ୍କ ସେବା କରିବ। ତେଣୁ ଭକ୍ତ କ'ଣ ତାଙ୍କ ସହିତ ଯୁଦ୍ଧ କରିବ? ଯଦି ଭଗବାନ କହିଛନ୍ତି ହେ ଜୟ ବିଜୟ ଆସ ତମର ମୋର ଟିକେ ଲଢ଼େଇ କରି, ଆଜି ମୋତେ ଟିକେ ଭଲ ଲାଗୁନି, ଦେହ ମୁଣ୍ଡ ଟିକେ ବିନ୍ଧା ଚିଟିକା ହେଉଛି, ଟିକେ ଆଜି ତମର ମୋର ଲଢ଼େଇ କରିବା। ସେ କେବେ ଲଢ଼େଇ କରିବେ? ହଁ, କେବେ ଲଢ଼େଇ କରିବେ? ହେ ପ୍ରଭୁ ଆମେ ତୁମ ସହିତ କ'ଣ ଲଢ଼ିବୁ? ହଁ, ତେଣୁ ଭଗବାନ ସେଇଥିପାଇଁ ମୁଁ ଅନୁମୋଦନ କରିଛି। ମାନେ ଭଗବାନଙ୍କର ଏଇଟା ପ୍ଲାନ୍। ମୁଁ ଆଙ୍କୁ କ'ଣ କରିବି ନା ଏମିତି ଗୋଟେ କାର୍ଯ୍ୟ କରିବି, ଏମାନେ ଯଦି ମୋ ବିରୁଦ୍ଧରେ ତୀବ୍ର ଭାବରେ ଚିନ୍ତା କରିବେ ଆଉ ମୋ ସହିତ ଯେତେବେଳେ ଯୁଦ୍ଧ କରିବେ, ଇଏ ସେଇଭଳି ଭାବରେ ଯୁଦ୍ଧ କରିବେ ମୋ ସହିତ। ଆଉ ଇଏ ଯଦି ସେଇଭଳି ମନୋଭାବରେ ଯଦି ମୋ ସହିତ ଯୁଦ୍ଧ ନ କରିବେ, ତାହେଲେ ମୁଁ ବୀର ରସ ଆସ୍ୱାଦନ କରିବି କେମିତି? ଏଇଟା ଭଗବାନଙ୍କ ଇଚ୍ଛା। ସେଥିପାଇଁକି ଭଗବାନଙ୍କର ଇଚ୍ଛା ଯୋଗୁଁ ହିଁ ଏଇ କାର୍ଯ୍ୟଟା ହେଇଛି। ନହେଲେ ଚତୁର୍ଭୁମାନ ଇଏ କାହିଁକି ଅଭିଶାପ ଦେଇଥାନ୍ତି? ଇଏ ତାଙ୍କୁ କେବେ ଅଭିଶାପ ଦେଇନଥାନ୍ତି? ଏମାନେ ଏସବୁ ଘଟଣା କେବେ ଘଟିନଥାନ୍ତା। ସେଥିପାଇଁ ଭଗବାନ କ'ଣ କଲେ ନା ଏ ପାର୍ଶ୍ୱଦମାନଙ୍କୁ ଆଶ୍ୱାସନା ଦେଉଛନ୍ତି, ଯାଅ ମନରେ କୌଣସି ପ୍ରକାର ଭୟ କର ନାହିଁ,
ତ ତୁମର ମଙ୍ଗଳ ହେଉ। ମୁଁ ସବୁ କିଛି କରିବାକୁ ସମର୍ଥ ହୋଇ ମଧ୍ୟ ବ୍ରହ୍ମ ତେଜକୁ ହ୍ରାସ କରିବାକୁ ଚାହେଁନି, କାରଣ ମୋର ମଧ୍ୟ ଏଇ ଇଚ୍ଛା ଥିଲା। କାରଣ ଭଗବାନଙ୍କର ଇଚ୍ଛା ଥିଲା ଏ ଦୁଇ ଭାଇ ଯାଆନ୍ତୁ, ଅସୁର ଶରୀର ପାଆନ୍ତୁ, ମୋ ବିରୁଦ୍ଧରେ କାର୍ଯ୍ୟ କରନ୍ତୁ, ମୋ ସହିତ ଲଢ଼େଇ କରନ୍ତୁ, ତାପରେ ଯେ ମୁଁ ବୀର ରସ ଆସ୍ୱାଦନ କରିବି। ତ ଏଇଭଳି ଭାବରେ ଭଗବାନ କ'ଣ କଲେ ନା, ସେ ଦ୍ୱାରପାଳମାନଙ୍କୁ ଭଗବାନ ଆଶ୍ୱାସନା ଦେଲେ ଏବଂ ତାଙ୍କୁ ଭଗବାନ ନିଜର ରୁମ୍କୁ ପଳେଇଲେ। ଦ୍ୱାରପାଳମାନଙ୍କୁ ଏଇଭଳି ଭାବରେ ଆଜ୍ଞା ଦେଇସାରି ଧାଡ଼ି ଧାଡ଼ି ଭାବରେ ସୁସଜ୍ଜିତ ନିଜର ସର୍ବାଧିକ ଶ୍ରୀ ସମ୍ପନ୍ନ ଧାମରେ ପ୍ରଭୁ ପ୍ରବେଶ କଲେ। ଦେବଶ୍ରେଷ୍ଠ ଜୟ ବିଜୟ ସେଇ ଅଲଙ୍ଘନୀୟ ବ୍ରହ୍ମଶାପ ହେତୁ ଭଗବତ ଧାମରେ ହିଁ ଶ୍ରୀହୀନ ହୋଇଗଲେ, ତଥା ସେମାନଙ୍କ ସକଳ ଗର୍ବ ଧ୍ୱଂସ ହୋଇଗଲା। ସେମାନେ ଯେତେବେଳେ ବୈକୁଣ୍ଠ ଧାମରୁ ଖସିବାକୁ ଲାଗିଲେ, ସେତେବେଳେ ଶ୍ରେଷ୍ଠ ବିମାନମାନଙ୍କରେ ବସିଥିବା ବୈକୁଣ୍ଠବାସୀମାନଙ୍କର ମଧ୍ୟରେ ହାହାକାର ଖେଳିଗଲା। ବର୍ତ୍ତମାନ ଦିତିଙ୍କ ଗର୍ଭରେ ସ୍ଥାନ ପାଇଥିବା କଶ୍ୟପଙ୍କର ଯେଉଁ ଉଗ୍ର ତେଜର ପ୍ରଭାବ ଅସହ୍ୟ ହେଉଛି, ତାର କାରଣ ହେଲା ଭଗବାନଙ୍କ ସେହି ପାର୍ଶ୍ୱଦ ଦୁଇ ଜଣ ଯାଇ ତାଙ୍କ ଗର୍ଭରେ ପ୍ରବେଶ କରିଛନ୍ତି। କାରଣ ଏହି ପ୍ରଶ୍ନଟା ବ୍ରହ୍ମାଣ୍ଡ ଦେବତାମାନେ ପଚାରୁଛନ୍ତି ଯେ ପ୍ରଭୁ କାହିଁକି ଏଇଭଳି ଭାବରେ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ମୁଁ ଆଗ କାରଣ ଆମେ କିଛି ବୁଝିପାରୁନୁ। এটা ତୃତୀୟ ଶ୍ରବଣ ତ ବ୍ରହ୍ମା କହିଲେ ଏଇ ଭଳିଆ ଗୋଟେ ଘଟଣା ଘଟିଛି। ତେଣୁ ବ୍ରହ୍ମା ଏଇ କଥା ଗୁଡ଼ିକ ଦେବତାମାନଙ୍କ ଆଗରେ କହୁଛନ୍ତି। ତେଣୁ ଏଇ ଅସୁରମାନଙ୍କର ତେଜରେ ହିଁ ତୁମମାନଙ୍କର ତେଜ ଫିକା ପଡ଼ିଯିବ। ଭଗବାନ ଏପରି ଘଟାଇବାକୁ ଚାହାନ୍ତି ଯେଉଁ ଆଦିପୁରୁଷ ସଂସାରର ଉତ୍ପତ୍ତି ସ୍ଥିତି ଓ ଲୟର କାରଣ। ବଡ଼ ବଡ଼ ଯୋଗୀଶ୍ୱର ମଧ୍ୟ ଯାହାଙ୍କର ଯୋଗମାୟାକୁ ଅତି କଷ୍ଟରେ ହିଁ ଅତିକ୍ରମ କରିପାରନ୍ତି। ସତ୍ୟ ଆଦି ତ୍ରିଗୁଣର ନିୟତା ସେ ଶ୍ରୀହରି ଆମମାନେ ମଙ୍ଗଳ କରିବେ। ଏଣୁ ଏବେ ଏ ବିଷୟରେ ଅଧିକ ବିଚାର କରିକି ଲାଭ। ତେଣୁ ବ୍ରହ୍ମାଜୀ ଦେବତାମାନଙ୍କୁ ଏଇଭଳି ଆଶ୍ୱାସନା ଦେଲେ, ତୁମେ ଆଉ କିଛି ଭୟ କରନି, ଏଇଟା ଭଗବାନଙ୍କର ଇଚ୍ଛା, ଭଗବାନ କ'ଣ ଗୋଟେ କରିବାକୁ ଚାହୁଁଛନ୍ତି। ତେଣୁକରି ଏ ଯେଉଁ ଦ୍ୱିତୀୟ ଗର୍ଭରେ ବର୍ତ୍ତମାନ ଏ ଜୟ ବିଜୟ ଆସି ପହଞ୍ଚିବାରୁ ବର୍ତ୍ତମାନ ଏ ସଂସାରଟା ଏମିତି ଉତ୍ପାତ ହେଉଛି। ଯାହା ସବୁ ବିପାତ ଆସୁଛି ତାର ମୂଳ କାରଣ ହେଉଛନ୍ତି ଏଇମାନେ। କାରଣ ଦ୍ୱିତୀୟ ମଧ୍ୟ ଏମାନଙ୍କୁ 100 ବର୍ଷ ଗର୍ଭରେ ରଖିଲେ, ଜନ୍ମ ଦେଲେନି। ମାନେ ଦ୍ୱିତୀୟ ବି ଚାହୁଁଛନ୍ତି ଯେ ସେ ବି କାହାର ଅମଙ୍ଗଳ ଚାହୁଁନାହାନ୍ତି, କିନ୍ତୁ ଏଇଟା ଭଗବାନଙ୍କର ଇଚ୍ଛା। ସେଥିପାଇଁ କି ଆମେ ପୁଣି ସପ୍ତମ ସ୍କନ୍ଧରେ ଏମାନଙ୍କ ବିଷୟରେ ପଢ଼ିବା। ତେଣୁ ଏଠି ଭଗବାନ ଏଇଭଳି ବ୍ରହ୍ମା ଦେବତାମାନଙ୍କୁ ଏଇମାନଙ୍କ ବିଷୟରେ କହିଲେ। ତାପରେ ସେଠି ଆମର ସପ୍ତମ ସ୍କନ୍ଧ ଭାଗବତରେ ଆମେ ଦେଖିବା କିଭଳି ଭାବରେ ଏଠି ଭଗବାନଙ୍କର ଯେଉଁ ଭକ୍ତ ମାନେ ପ୍ରହ୍ଲାଦ ମାନେ ହିରଣ୍ୟକଶ୍ୟପର ଯେମିତି ଉତ୍ପାତ ଆମେ ସମସ୍ତେ ଜାଣିଛେ, ହିରଣ୍ୟକଶ୍ୟପ କିଭଳି ଭାବରେ ଉତ୍ପାତ କଲା। ସମସ୍ତ ଦେବାଦେବୀମାନେ ମଧ୍ୟ ଯାଇକି ହିରଣ୍ୟକଶ୍ୟପଙ୍କ ଘରେ କ'ଣ କଲେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ ହେଲେ। କାରଣ ହିରଣ୍ୟକଶ୍ୟପ ଏଭଳି ଭାବରେ ଭୟ ସୃଷ୍ଟି କଲା। ଏପରି ହିରଣ୍ୟାକ୍ଷ ଯେତେବେଳେ ଭଗବାନ ତାଙ୍କୁ ମାରିଦେଲେ, ହିରଣ୍ୟାକ୍ଷଙ୍କର ପତ୍ନୀ ଏବଂ ତାଙ୍କର ମା ଦିତିଙ୍କୁ ହିରଣ୍ୟକଶ୍ୟପ ଏଭଳି ଭାବରେ ବ୍ରହ୍ମ ଜ୍ଞାନ ପ୍ରଦାନ କଲେ। ଆମେ ଯଦି ଶୁଣିବା ବହୁତ ମାନେ ଆନନ୍ଦ ଲାଗିଲା। ଯେମିତି ଅର୍ଜୁନଙ୍କୁ ଶିକ୍ଷା ଦେଇଥିଲେ ଭଗବାନ, ହିରଣ୍ୟକଶ୍ୟପ ମଧ୍ୟ ଠିକ୍ ସେଇଭଳି ଭାବରେ ଦେଲେ। କାରଣ ଏମାନେ ଭଗବାନଙ୍କ ପାର୍ଶ୍ୱ, ମାନେ ସାଧାରଣ ବ୍ୟକ୍ତି ନୁହନ୍ତି। ଯଦିଓ ଏମାନେ ଆସିଯାଇଛନ୍ତି କିନ୍ତୁ ତାଙ୍କ ଭିତରେ ତ ଭଗବତ ଇଚ୍ଛାରେ ଏମାନେ ବିରୁଦ୍ଧାଚରଣ କରୁଛନ୍ତି, କିନ୍ତୁ ଭଗବତ ବିଜ୍ଞାନ ତାଙ୍କ ଭିତରେ ପୁରା ନିହିତ ହୋଇ ଅଛି। ଆମେ ତାଙ୍କ କଥା ଯେତେବେଳେ ପଢ଼ିବା ସେ ବିଷୟରେ ଆମେ ଜାଣିପାରିବା। ତେଣୁ ଏଇଭଳି ଭାବରେ ଏଠି ଭଗବାନ କ'ଣ କଲେ ନା, ଏଠି ଯେଉଁ ଆମର ହିରଣ୍ୟକଶ୍ୟପ ସେ ମନେ ମନେ ଭାବିଲା ଯେ ମୁଁ ଏଭଳି ଶକ୍ତିଶାଳୀ ହେବି ଯେ, କାରଣ ମୋ ଭାଇକୁ ଯିଏ ମାରିଛି ଭଗବାନ ବିଷ୍ଣୁ, ସେ ବଡ଼ ମାୟାବୀ। ତେଣୁ ମୁଁ ତାକୁ କେମିତି ତା ଉପରେ ବିଜୟ ହାସଲ କରିବି, ସେଥିପାଇଁ କି ସେ କ'ଣ କଲା ନା ବ୍ରହ୍ମାଜୀକୁ ସେ କ'ଣ କଲା ନା ତପସ୍ୟା। ବ୍ରହ୍ମାଜୀଙ୍କର ତପସ୍ୟା, ବ୍ରହ୍ମାଜୀ ତାଙ୍କ ଉପରେ କ'ଣ କଲେ ନା ସନ୍ତୁଷ୍ଟ ହୋଇ ତାକୁ ସବୁ ବର ପ୍ରଦାନ କଲେ। ସେ ଯାହା ଯାହା ସବୁ ମାଗିଲେ ଆମେ ସବୁ ଜାଣିଛେ ଯେ ଦିନରେ ମରିବିନି, ରାତିରେ ମରିବିନି, ସ୍ୱର୍ଗରେ ମରିବିନି, ମର୍ତ୍ତ୍ୟରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ବ୍ରହ୍ମାଜୀଙ୍କ ଦ୍ୱାରା ସୃଷ୍ଟ ଜୀବ
ସିଏ ମୋତେ ମାରିପାରିବନି। କେତେ ପ୍ରକାରର କଣ୍ଡିସନ ସେ କରିଥିଲେ। ସବୁଥିରେ ବ୍ରହ୍ମାଜୀ ତାଙ୍କୁ କ'ଣ କଲେ? ରାଜି ହେଇଗଲେ। ଠିକ୍ ଅଛି, ଠିକ୍ ଅଛି। ତେଣୁ ଏଇଭଳି ଭାବରେ ସେ ଏଭଳି ଉତ୍ପାତ ସୃଷ୍ଟି କଲେ ଯେ କିନ୍ତୁ ଭଗବାନ ଯେଉଁ ଏଇ ପ୍ରହ୍ଲାଦଙ୍କ ବିଷୟରେ ଆସିବା ପାଇଁ ଭବିଷ୍ୟବାଣୀ ମଧ୍ୟ କଶ୍ୟପ ମୁନି କହିଥିଲେ। କାରଣ ଯେତେବେଳେ କଶ୍ୟପ ମୁନି ଦ୍ୱିତୀୟ ଯେତେବେଳେ ତାଙ୍କର ଅସମୟରେ ତାଙ୍କ ସହିତ ସଙ୍ଗ କରିବାକୁ ଇଚ୍ଛା ପ୍ରକାଶ କଲେ, ସେହି ସମୟରେ କଶ୍ୟପ ମୁନି ଏମାନେ ଭବିଷ୍ୟ ବିଷୟରେ କହିଲେ ତୁମେ ଏଇ ଯେଉଁ ଅସମୟରେ ପୁତ୍ର କାମନା କଲ ମୋ ପାଖରୁ, ତେଣୁ ମୋର ଅନିଚ୍ଛା ସତ୍ତ୍ୱେ ମଧ୍ୟ ତୁମେ ଜିଦ୍ କର ହେଲ। ତେଣୁ ସେଇଥିପାଇଁ ସବୁ ବାୟୁ ପୁରାଣ ସବୁ ଶାସ୍ତ୍ରମାନଙ୍କର ବର୍ଣ୍ଣନା କରାଯାଇଛି। ଏ ଯେଉଁ ଚାରିଟା କାର୍ଯ୍ୟ ସନ୍ଧ୍ୟା ସମୟରେ କରିବା ଉଚିତ ନୁହେଁ। ସେଇଟା ହେଉଛି କ'ଣ ନା ସନ୍ଧ୍ୟା ସମୟରେ କି ଖାଇବା ଉଚିତ ନୁହେଁ। ମାନେ ଯେଉଁ ସନ୍ଧ୍ୟାରେ ଆଳତୀ ଆମେ ଯେଉଁ ପୂଜାପୂଜି କରୁଥିବା ସମୟରେ ଘରେ ଅଣ୍ଡା କରିବା ଉଚିତ ନୁହେଁ କି ଲୋକମାନେ ଖାଇବା ସେ ସମୟରେ ଖାଇବା ପିଇବା ସମୟ ନୁହେଁ। ତ ଆଜିକାଲି ଯୁଗରେ ସେହି ସମୟରେ ସବୁ ଫାଷ୍ଟ ଫୁଡ଼୍ ଯାଇ ଖାଉଛନ୍ତି ବଜାରରେ ବୁଲିକି ଲୋକମାନେ। ବାୟୁ ପୁରାଣ କୁହାଯାଇଛି ସନ୍ଧ୍ୟା ସମୟରେ ଖାଇଲେ କ'ଣ ହେବ? ରୋଗ ସୃଷ୍ଟି କରିବ। ସେ ଖାଦ୍ୟ ଆମକୁ ରୋଗରେ ଖାଦ୍ୟ ଆମକୁ କ'ଣ କରିବ? ବଳିଷ୍ଠ କରିବ। କିନ୍ତୁ ସନ୍ଧ୍ୟା ସମୟରେ ଯେଉଁ ଖାଦ୍ୟ ଖାଇବ ସେ ଖାଦ୍ୟ ଆମର ରୋଗ ସୃଷ୍ଟି କରିବ। ଆଉ ଗୋଟେ କାର୍ଯ୍ୟ, ସନ୍ଧ୍ୟା ସମୟରେ ଶୋଇବନି। ସନ୍ଧ୍ୟା ସମୟରେ ଯଦି ଶୋଇଲେ ତ ବଡ଼ ହୋଇ ଆଇବ। କିନ୍ତୁ ଯଦି ଆମେ ସନ୍ଧ୍ୟା ସମୟରେ ଶୋଇବା ଆମେ ସ୍ତ୍ରୀହୀନ ହୋଇଯିବ, ମାନେ ଲକ୍ଷ୍ମୀ ଆମକୁ ଛାଡ଼ିକି ପଳେଇବ। କିନ୍ତୁ ସନ୍ଧ୍ୟା ସମୟରେ କେହି ଶୋଇବା କଥା। ତାପରେ ଆଉ କ'ଣ ନା ସନ୍ଧ୍ୟା ସମୟରେ ଏ ଯେଉଁ ଭୌତିକ ପାଠ ପଢ଼ିବା କଥା। ଶାସ୍ତ୍ର ଭାଗବତ ପଢ଼ିବ। ଏଇ ଯେଉଁ ସାଇନ୍ସ, ମ୍ୟାଥମେଟିକ୍ସ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଆକୁ ସନ୍ଧ୍ୟା ସମୟରେ ପଢ଼ିବା କଥା। ଆକୁ ଯଦି ପଢ଼ିବ କ'ଣ ହେବ ନା ପାଠ ଭୁଲିଯିବ, ଭିତରୁ ତା ମେମୋରିରେ ଏକ ଲସ୍ ହୋଇଯିବ। ଆଉ ଯଦି ସନ୍ଧ୍ୟା ସମୟରେ ପୁତ୍ର କାମନା କରିବ ତାହେଲେ ଅସତ ପୁତ୍ର ଆସିକି ପହଞ୍ଚିଯିବ। ସେଥିପାଇଁ ଏ ଚାରିଟି କାର୍ଯ୍ୟ ସନ୍ଧ୍ୟା ସମୟରେ ନିଷିଦ୍ଧ କରାଯାଇଛି। ତେଣୁ ଏଠି ଦିତି ଜବରଦସ୍ତ ଯେତେବେଳେ ପୁତ୍ର କାମନା କରିଛନ୍ତି, ସେଥିପାଇଁ ତାଙ୍କର ଅବସର ସେହି ସମୟରେ ଏ ଦୁଇ ଭାଇଙ୍କର ପତିତ ହେଉଛନ୍ତି। ଏଇଟା ସବୁ ଭଗବାନଙ୍କର ଇଚ୍ଛା, ଆଉ କିଛି ନାହିଁ। ଯେମିତି ଆମ ପାଖକୁ ଭାଗବତ ଆସିଲେ ଭଗବାନଙ୍କର ଇଚ୍ଛାରେ ପରୀକ୍ଷିତ ମହାରାଜ ଅଭିଶପ୍ତ ହେଲେ, ସେଭଳି ଏସବୁ ଇଚ୍ଛା ଭଗବାନଙ୍କର, ଏ ସବୁ ଜିନିଷ ଭଗବାନଙ୍କର ଇଚ୍ଛା। ତେଣୁ ସେହି ସମୟରେ ଏଇ ଦୁଇ ଭାଇ ଆସି ଦିତିଙ୍କର ଅବତାରରେ ସ୍ଥାନ ପାଇଲେ। ତେଣୁ ଦିତି ଏଇମାନଙ୍କ ବିଷୟରେ କଶ୍ୟପ ମୁନି କହୁଛନ୍ତି ଯେ ଏମାନେ ବହୁତ ଉତ୍ପାତ ସୃଷ୍ଟି କରିବେ, ଭଗବାନଙ୍କ ହାତରେ ମରିବେ। ତାପରେ ଏଇ ଯେଉଁ ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ ଆସିବ, ଯିଏକି ଭକ୍ତମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ଇଏ ସମସ୍ତଙ୍କୁ ଉଦ୍ଧାର କରିବେ। ଦିତି ଶୁଣି ବହୁତ ଖୁସି ହେବେ, ଭାଇ ଆମମାନଙ୍କୁ ସବୁ ଉଦ୍ଧାର କରିବେ ପ୍ରହ୍ଲାଦ ଆସ। ତେଣୁ ଏଇଭଳି ଭାବରେ ଏମାନେ ଆସିଲେ, ଜନ୍ମ ହେଲେ, ଉତ୍ପାତ ସୃଷ୍ଟି କଲେ। ଧୀରେ ଧୀରେ ଏମାନେ କ'ଣ କଲେ ନା ବଢ଼ିଲେ। ବର୍ହାଦଙ୍କ ହାତରେ ଜଣେ ଚାଲିଗଲେ। ଆଉ ଏ ହିରଣ୍ୟକଶିପୁ ଇଏ କ'ଣ କଲେ ନା ଏଇଭଳି ଭାବରେ ବ୍ରହ୍ମାଜୀଙ୍କ ପାଖରେ ମାନେ ତପସ୍ୟା କଲେ, ବହୁତ ଶକ୍ତି ପ୍ରାପ୍ତ ହେଲେ। ଏବଂ ତାପରେ ସେ କ'ଣ କଲେ ନା ଏଇଭଳି ଭାବରେ ଭଗବାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ଆରମ୍ଭ କଲେ। ତେଣୁ ସେ ଯେତେବେଳେ ତପସ୍ୟା କରିବାକୁ ଯାଇଥିଲେ ସେହି ସମୟରେ ତାଙ୍କର ପତ୍ନୀଙ୍କର ଗର୍ଭରେ ପ୍ରହ୍ଲାଦ ଥିଲେ। ସେ 36,000 ବର୍ଷ ତପସ୍ୟା କଲେ। ଦେଖନ୍ତୁ 36,000 ବର୍ଷ ତପସ୍ୟା କଲେ ସେ। ତେଣୁ ପ୍ରହ୍ଲାଦ ମାତାଙ୍କ ଗର୍ଭରେ କଏଦଙ୍କ ଗର୍ଭରେ ଥିଲେ। ତାଙ୍କୁ ଇନ୍ଦ୍ର ଭାବିଲେ ବାପା ତାର ତପସ୍ୟା କରିବାକୁ ପଳେଇଛି, ଯେଉଁ ଗର୍ଭରେ ଯେଉଁ ପିଲାଟି ଅଛି ଆମେ ଏହି ସମୟରେ ତାକୁ ମାରିଦେବା। ଇନ୍ଦ୍ର କଏଦଙ୍କୁ ବାନ୍ଧିକି ନେଉଥିଲେ। ନାରଦ ମୁନିଙ୍କର ସଂସ୍ପର୍ଶରେ ସେ ଆସିଥିଲେ। ନାରଦ ମୁନି ତାଙ୍କୁ ଏଇ ପ୍ରହ୍ଲାଦଙ୍କର ବିଷୟରେ କହିଲେ ଏବଂ ତାଙ୍କ କଥା ଅନୁସାରେ ଇନ୍ଦ୍ର ତାଙ୍କୁ ପ୍ରଦକ୍ଷିଣ କଲେ। ପ୍ରହ୍ଲାଦଙ୍କୁ ଗର୍ଭରେ ଯେହେତୁ ଥିଲେ କଏଦ ପ୍ରଦକ୍ଷିଣ କରି ସେ ଚାଲିଗଲେ ଏବଂ କଏଦ ନାରଦ ମୁନିଙ୍କର ପାଖରେ ରହିଲେ। ତେଣୁ ନାରଦ ମୁନିଙ୍କର ଆଶ୍ରମରେ ସେ ରହିଲେ। କାରଣ ଇଏ ନ ଆସିବା ପର୍ଯ୍ୟନ୍ତ ହିରଣ୍ୟକଶିପୁ ଇଏ ଯଦି ପ୍ରସବ କରିବେ, ହିରଣ୍ୟକଶିପୁ ଆସିଲେ କଏଦ ମାରିଦେବ। କିନ୍ତୁ ମୁଁ ନାହିଁ, ତୁ କେମିତି ପ୍ରସବ କଲୁ? ତ ସେଥିପାଇଁ କି ପ୍ରହ୍ଲାଦଙ୍କୁ 36,000 ବର୍ଷ ସେ ଗର୍ଭରେ ଧାରଣ କରି ରଖିଥିଲେ। ତାଙ୍କ ପୂର୍ବରୁ ସେ ମାନେ ପ୍ରହ୍ଲାଦ। ତେଣୁ ସେଇ ଯେଉଁ ସୁଯୋଗ ତାଙ୍କୁ ମିଳିଲା ଏତେ ଦିନ,
ସେହି ସମୟରେ ନାରଦ ମୁନି କ'ଣ କଲେ ନା ତାଙ୍କୁ ସବୁ ଶିକ୍ଷା ଦେଲେ। ପ୍ରହ୍ଲାଦଙ୍କର ଉଦ୍ଦେଶ୍ୟରେ ସବୁ କଥା କହିଲେ। ଦିତି କିଛି ମାନେ ମନେ ରଖିନାହାନ୍ତି। ଦିତି ତ ଶୋଇପଡ଼ିଥିଲେ। ଯେମିତି ଆମେ କଥା ସମୟରେ ମାଆମାନେ ଶୋଇପଡ଼ନ୍ତି। ମାଆମାନେ ଶୋଇପଡ଼ିଲେ କ'ଣ ହେବ? ତାଙ୍କ ଗର୍ଭରେ ଥିବା ଶିଶୁଙ୍କୁ ଲକ୍ଷ୍ୟ କରିକି ସାଧୁ ଯେତେବେଳେ କଥା କହିବେ ସେ କଥାଟା ସେ ତାଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଏ ପ୍ରହ୍ଲାଦଙ୍କ ଉପରେ ତାଙ୍କର ପ୍ରଭାବ ପଡ଼ିଲା। ପ୍ରହ୍ଲାଦ କହିଲେ ମୁଁ ସବୁ ମନେ ରଖିଦେଇଛି। ସେ ତାଙ୍କ ସାଙ୍ଗମାନଙ୍କୁ କହୁଛନ୍ତି ଯେ ତୁମେ ଏସବୁ କଥା ଜାଣିଲ କେମିତି? ତେଣୁ ଏଇଭଳି ଭାବରେ ପ୍ରହ୍ଲାଦ ମହାରାଜ ନାରଦ ମୁନିଙ୍କ ଠାରୁ ଏ ଭଗବତ ତତ୍ତ୍ୱ ବିଷୟରେ ସବୁ ଅବଗତ ହୋଇଥିଲେ। ତେଣୁ ତାଙ୍କ ବାପା ଯେତେବେଳେ ଏଇ ପ୍ରହ୍ଲାଦ ଯେତେବେଳେ ବଡ଼ ଟିକେ ହେଲେ ଏ ଶୁକ୍ରାଚାର୍ଯ୍ୟଙ୍କ ପୁଅ ଷଣ୍ଢ ଅମରକୁ ପାଠ ପଢ଼ାରେ ନିୟୋଜିତ କରାଗଲା। ତେଣୁ ସେଠି ଷଣ୍ଢ ଅମରକୁ ଆମେ କେବେ ହେଲେ ये जो भक्ति विषय में शिक्षा देना केवे भी भक्ति विषय भक्ति विरुद्ध शिक्षा देने किंतु प्रहलाद ये भक्ति विरुद्ध जहाँ शिक्षा पाइले ये किंतु भक्ति फल रे ये अन्य मानक शिखेले। आम लोक मान केते चेष्टा करूँ भाई डाकिकी प्रसाद पाओ भगवान कथा शुण उत्सव को आस चंदन यात्रा देखा आसिले भक्त मैंने मंगल चंदन यात्रा भगवान बाहर चंदन विजे नौ विहार करेंगे भगवान के लोक मैंने देखिले आखि पवित्र हो आम डाकुचु आस से आसवा पूर्व आम मंदिर तरफ रोषेईवास कर खरार रखाई से दर्शन कर प्रसाद कर देख ये कृष्ण चेतना आंदोलन केते जे मंगलमय कार्य नियोजित अच्छी ये बुझीपार फिर भी लोक मान भर भक्ति संसार हो आश्चर्य कथा किंतु ये प्रहलाद को कौन शिखेदेले नारद मुनि जो प्रहलाद विरुद्ध में शिक्षा देले भी प्रहलाद मन में कौन से टिके भी प्रवेश करना केवल प्रहलाद भगवान विषय केवल एक कथा सब कह बापा एक कथा देखिकी अति आश्चर्य कले कौन किए आसिक शिखे दूसरी कि भितर नाई आज्ञा षण्ढ अमर नाई आज्ञा तुम पिला तो एमती आम आमको से पाठ पढ़ाऊे आम कौन कर आपको शिखे कि आम भी जापर से भी आश्चर्य तो यही भाव में प्रहलाद को जो बापा पचारे निजे पचारे जे अरे प्रहलाद ये सब जिनस गुड़ा तू पाइलु कौट तेना प्रहलाद महाराज तो मन में एत जो दृढ़ता जे मोर जे शत्रु तू पुणी एत कहीं भल पाचु तोर मनरे निष्ठा किभली भाव में आसला सी मैंने बापा मैंने आश्चर्य हो प्रहलाद से जो बाटटा बतईले माने प्रहलाद महाराज कहते बापा से कहले न ऐसा मति ताप उरुक्रम अंग्री स्पृश्यस्ते अनर्थ अपगम जदर्थ मही ऐसा पाद रजोभिषेकम निष्किंचना न अमृत से बापा जे जीव जितेबाला भगवान को चिंता कर समस्त अमंगल गुड़िक नष्ट हो किंतु कथा हूँ भगवान पाखे जीवन मन एत निविष्ट केमती हम दृढ़ भाव में निविष्ट हम केमती जे पर्यंत भगवान तो प्रिय भक्त मान आशीर्वाद जड़े न पाई से पर्यंत ता मन ये भगवत चिंताटा आसब ना तेणु तुम्हें मु जो आज एत जो चिंता करुच्ची ये भगवान भक्त आशीर्वाद तो ये केतोटी श्लोक श्रीमद भागवत मोर चापिकाठी भाई आम पाखे रही रहुगण सेम कथा रहुगण को जड़व्रत भी कहते सेम कथा तेणु सी कहले जे मही ऐसा रजभिषेक निष्किंचना न भूमित से कहते हे महाराज रहुगण एत तपसा न गति नच इजया प्रज्ञा दुर्गत न छंदसन जलग्नि सूचय बिना महत्पाद रजभिषेक से कहले कि तुम्हें निज चेष्टा जदि खरा दिने अग्नि संजोग करता बसी बसी तपस्या कर शीत दिने जल प्रवेश कर तपस्या कर दान धर्म गुढ़ व्रत आउ कौन जाकि माने जो तीर्थ
ତୀର୍ଥକର ଯାହା କଲେ ବି ନିଜ ଚେଷ୍ଟାରେ ଭଗବାନଙ୍କ ପାଖରେ ମନ ଲାଗିବନି। ଲୋକମାନେ ବୁଲୁଛନ୍ତି। ଆମେ ଯାଇଥିଲୁ ନମିସାରଣୀ। ନମିସାରଣୀ ଆମେ ପହଞ୍ଚିଲା ବେଳକୁ ଏ କାର୍ତ୍ତିକ ମାସ ସେ ସମୟ ଥିଲା। ଜଣେ ମାତାଜୀ ଲୋକ ଦେଖାହେଲେ ପୁରୁଣା ଯେଉଁ ଚକ୍ର କ୍ଷେତ୍ରରେ, ଯେଉଁ ଚକ୍ର ତୀର୍ଥ ଯେଉଁ ଅଛି ସେ ଚକ୍ର ତୀର୍ଥ ସେ ମାତାଜୀଟା ଦେଖାହେଲେ। ସେ କହିଲେ ଆମେ ଜାଣିନଥିଲେ ଏଠିକି ପଳେଇଗଲୁ ବାଉଳାରେ, ଏଠି କିଛି ନାହିଁ। ସେ କହୁଛି ସେ ବ୍ରହ୍ମପୁର ଲୋକଟା, ବ୍ରହ୍ମପୁର ମାତାଜୀ କହୁଛି ମୁଁ ବେକାର ଟିକେ ଆସିଲି, ବେକାର ଗୋଟେ ଏଥର ଟୁର୍ଟା ଆମର ବେକାର ହେଇଗଲା। ମୁଁ ହେଲେ ବୃନ୍ଦାବନ ଆଉ ଗୋଟେ ଥାଆନ୍ତି ଏଠି କାହିଁକି ଆସିଲି କେଜାଣି କହୁଛି। କାରଣ ସେ ଯେଉଁ କ୍ଷେତ୍ର ଏତେ ପବିତ୍ର କ୍ଷେତ୍ର, କିନ୍ତୁ ସେ ପବିତ୍ର କ୍ଷେତ୍ରରେ ବିଷୟରେ ସେ ଅବଗତ ହେଇପାରୁନାହିଁ। କାରଣ ବିନା ମହତ୍ପାତ ରଜଭିଷେକ ନିଷ୍କିଞ୍ଚନ ନ ଅବଗତ ଯାବ। ସେଇଥିପାଇଁ ଆମମାନଙ୍କ ସଂସ୍ଥାରେ ଭକ୍ତମାନେ କ'ଣ କରୁଛନ୍ତି ନା ଅକ୍ଳାନ୍ତ ପରିଶ୍ରମ କରିକି ଭଗବାନଙ୍କର ପାଇଁ ସବୁ କାର୍ଯ୍ୟ କରୁଛନ୍ତି। କାରଣ ଏସବୁ ସେବା ସାଧୁ ଗୁରୁଙ୍କର ପାଇଁ ଆମମାନେ କରୁଛୁ। କାରଣ ବିନା ମହତ୍ପାତ ରଜଭିଷେକ ନିଜ ଚେଷ୍ଟାରେ ଭଗବାନଙ୍କ ପାଖରେ କାହା ମନ ଲାଗିପାରିବନି। ଆମେ ନିଜ ଚେଷ୍ଟା କରି ଯଦି ଜପକାରେ ଛିଡ଼ିଯିବ ବି କୃଷ୍ଣ ପାଖରେ ମନ ଲାଗିପାରିବ। ଯଦି ସାଧୁ କୃପା ଟିକେ କରିଦେବେ ତ ଇମିଡ଼ିଏଟ୍ କ'ଣ ହେବ ନା ଆମ ମନଟା ଲାଗିଯିବ। ତ ଆମେ ଦେଖିଲେ ଶ୍ୟାମାନନ୍ଦ ପ୍ରଭୁ ବୃନ୍ଦାବନ ଗଲେ, ଏଠି ମାଟି ପାତ୍ରରେ ପାଣି ବୋଇ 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 ମୁଣ୍ଡରେ ଘା ହେଇଗଲା, ପୋକ ହେଇଗଲା। ପୁଣି ତାଙ୍କୁ ସେବା ମିଳିଲା ସେଠି ମାନେ ବୃନ୍ଦାବନରେ କ'ଣ ନା ସେବା କରି ଯାଇକି ଝାଡ଼ୁ ମାରେ। କିନ୍ତୁ ସେଠି ରାଧାରାଣୀଙ୍କର ପାଦୁକମାନ ଆମର ଘୁଙ୍ଗର ପାଇଲେ, ତାପରେ ରାଧାରାଣୀ ଦର୍ଶନ। ଏଇଟା ସବୁ ସାଧୁଙ୍କର କୃପା। ସାଧୁଙ୍କ କୃପାରୁ ସେ ପାଇଲେ, ନିଜ ଚେଷ୍ଟାରେ କେହି ପାଇପାରିବେ। ତେଣୁକରି ଏଠି ଆମକୁ ସେ କଥା କୁହାଯାଇଛି ଯତ୍ ସେବୟା ଭଗବତ ଉଠସ୍ତସ୍ୟ ମଧୁଦିଶ ରତି ରାସ ଭବେ ତୀବ୍ର ପାଦ ବ୍ୟସନାରୁଚ। ତ ଆମେମାନେ ଯେଉଁ ଏଠି ସବୁ ଏ ସଂସ୍ଥାରେ ଯେଉଁ ଆସିଛେ, ଯେଉଁ ସେବା କରୁଛେ, ସେବାଟାକୁ ଏଠି ବେଶୀ ଗୁରୁତ୍ୱ ଦିଆଯାଉଛି। ସାଧୁ ଗୁରୁଙ୍କର ସେବା, ଏ ସାଧୁ ଗୁରୁଙ୍କର ସେବା ମାଧ୍ୟମରେ ଆମ ମନରେ ତୀବ୍ର ଭାବରେ କୃଷ୍ଣ ଚିନ୍ତା ଆସିବ। ଆମକୁ ଭଗବାନ ଏଭଳି ହିରଣ୍ୟକଶିପୁଙ୍କ ଭଳିଆ ପୋଜିସନକୁ ଆମକୁ ନେବେ ନା। ଆମେ ହେଲେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଧାରା ଆମେ। ତେଣୁ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ ଆମେ ପ୍ରେମ ଆମକୁ ଭଗବାନ ପ୍ରାପ୍ତ କରାଇବେ, ପ୍ରେମ ପ୍ରଦାନ କରିବେ। ତେଣୁ ଆମମାନଙ୍କ ମଧ୍ୟରେ ମଧ୍ୟ ତୀବ୍ର ଭାବରେ ଚିନ୍ତା ଆସିବ। କାରଣ ପୂଜାରୀମାନେ ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖନ୍ତି କାଲି ମୁଁ କେଉଁ ଡ୍ରେସ୍ ପିନ୍ଧେଇବି। ଯେଉଁମାନେ ବୁକିଂ କରୁଛନ୍ତି ସେମାନେ ରାତିରେ ସ୍ୱପ୍ନ ଦେଖନ୍ତି କାଲି ମୁଁ କ'ଣ ରୋଷେଇ କରିବି। ସେମାନେ ଫୁଲମାଳ କରୁଛନ୍ତି, ସେମାନେ ଭାବନ୍ତି କାଲି କେମିତି ଗୋଟେ ମାଳାଟା ମୁଁ କରିବ। ଏସବୁ ତୀବ୍ର ଚିନ୍ତା କୃଷ୍ଣଙ୍କ ପାଇଁ। ତେଣୁ ଭକ୍ତମାନଙ୍କ ଭିତରେ ଯେଉଁ ତୀବ୍ର ଚିନ୍ତା ଅଛି, କି ସ୍ୱପ୍ନରେ ବି ଭଗବାନଙ୍କର ସେବା କଥା ମନେ ପଡ଼ୁଛି। ତେଣୁ ଏସବୁ ହେଉଛି କ'ଣ ନା ଏଇ ସେବାର ଫଳ। କୃଷ୍ଣଙ୍କର ସେବା କଲେ ତା ଫଳ ଆମକୁ ଆହୁରି ଅଧିକ ସେବାରେ ଏନ୍ଗେଜ୍ କରେ। କିନ୍ତୁ ଏଇ ଯେଉଁ ଜଗତରେ ଆମେ ଅଛେ, ଏଠି କେହି କାହାର ସେବା କରି ଇଚ୍ଛା ପ୍ରକାଶ କରନ୍ତି। ଏଠି କେହି କାହାର ସେବା, ବାପା ମା ବୁଢ଼ା ହେଇଗଲେ ବି ପିଲାମାନେ ତାଙ୍କ ସେବା କରୁନାହାନ୍ତି, ସ୍ତ୍ରୀ ବି ସ୍ୱାମୀର ସେବା କରୁନାହାନ୍ତି। ଏ ଜଗତଟା ହେଉଛି ସେୟା। ସମସ୍ତଙ୍କୁ ଆମେ ଭୋଗ କରିବା, ଭୋଗ କରିବାକୁ ଜଗତକୁ ଆସିଛେ। କିନ୍ତୁ ଏଠି ଯେଉଁମାନେ ସଂସ୍ଥାକୁ ଆସୁଛନ୍ତି ସେମାନେ କେତେ ପ୍ରାଣପଣ ଉଦ୍ୟମ କରୁଛନ୍ତି ଭଗବାନଙ୍କ ପାଇଁ। କାରଣ ତା ପ୍ରତିବଦଳରେ କିଛି ନାହିଁ, ଦରମା ଫରମା କିଛି ନାହିଁ, ତା ଖାଇ ପିଇକି ଦରମା ନାହିଁ। କିନ୍ତୁ ଫିର୍ ବି ଭକ୍ତମାନେ ଅତି ନିଷ୍ଠାପର ଭାବରେ ଭଗବତ ସେବାରେ ନିୟୋଜିତ ଅଛନ୍ତି। କେହି ତାଙ୍କୁ ଡାକୁନାହାନ୍ତି, ସ୍ୱତଃପୃତ ଭାବେ ଖୁସିରେ ଆନନ୍ଦରେ ଭଗବାନ ସେବାରେ ନିୟୋଜିତ ଅଛନ୍ତି। ତାର ମୂଳ କାରଣ କ'ଣ? ତା କାରଣ ହେଉଛି ଏ ଭକ୍ତଙ୍କ ସେବା କଲେ ଆମ ମନରେ ଭକ୍ତିଟା ଜାଗ୍ରତ ହେବ। ଏ କୃଷ୍ଣଙ୍କ ପାଦ ପଦ୍ମରେ ତୀବ୍ର ଭକ୍ତି ଜାଗ୍ରତ ହେବା ପାଇଁକି ଆମେ ଏ ଗୁରୁ କୃଷ୍ଣଙ୍କର ସେବା କରିବା ପାଇଁ ତାଙ୍କ ଆନୁଗତ୍ୟତା ସ୍ୱୀକାର କରୁଛେ। ଏଇଥିପାଇଁ ନହେଲେ ତ ଡାଇରେକ୍ଟ ଆମେ ଭଗବାନ ସେବା ନିୟୋଜିତ ମାନେ ହୁଅନ୍ତେ। ଏ ସଂସାରରେ ଅନେକ ଲୋକ ଏମିତି କହିଲି, ସେ ମାତା ଯେଉଁ ଯାଇକି ସେ ଡାଇରେକ୍ଟ ପଳେଇଛନ୍ତି ନମିସାରେ, କିନ୍ତୁ ନମିସାରେ ମାହାତ୍ମ୍ୟ ସେ ବୁଝିନାହାନ୍ତି, କିନ୍ତୁ ପଳେଇଛନ୍ତି। ସେମିତି ଅନେକ ଲୋକ ତୀର୍ଥ କରିବାକୁ ଯାଉଛନ୍ତି, ସେ ତୀର୍ଥମାନେ ତୀର୍ଥରେ ସ୍ନାନ କରିଦେଲେ ତୀର୍ଥ ହେଲା ବୋଲି ଭାବନ୍ତି, କିନ୍ତୁ ବାସ୍ତବିକ ତା ତୀର୍ଥ ନୁହେଁ। ତୀର୍ଥ ହେଉଛି ଭକ୍ତଙ୍କ ମୁଖରୁ ଶ୍ରବଣ କରିବା ତୀର୍ଥ ବିଷୟରେ। ତେଣୁ ଏଠି ପ୍ରହ୍ଲାଦ ତା ବାପାଙ୍କୁ, ବାପା ତୁମେ ଯେଉଁ ମୋତେ ପଚାରିଲ ମୋର ଯେଉଁ ତୀବ୍ର କୃଷ୍ଣ ଚିନ୍ତା ଯେଉଁ ହେଉଛି,
तुम्हें ता एगेन्स्ट जिते मत प्रचेषा कल भूल कृष्ण को सेटा सक्षम हो पार तुम्हें तार मूल कारण हूँ मोर भक्त प्रति जो प्रेम भावना रही सेवा भावना रही प्रतिपदे जो आशीर्वाद पाई आज मु नारद मुनि भली व्यक्ति आशीर्वाद पाई से आशीर्वाद मोर मन में तीव्र कृष्ण चिंता करोचे जिते विरोध कले भी मो मन को सीधा हटुनि मूल कारण होती से तेना यही जो अध्याय आम जो पढ़ले ये आम दुईटा कथा देखिले फर साधु फर साधु एगनेस्ट तो ये जो चरित्रटा आम पढ़ुचे दले साधु कौन कले विरोध कर आज पतित हो गले आउ जड़े साधुकर सेवा कर सन्तुष्ट कर मन एभली भाव में भगवत स्मृति है जो स्मृति फल भगवान को सी कौन कले प्रकट करे तेणु एठी आम से कथा चैतन्य चरितामृत पढ़े रामचंद्र पुरी गुरु को अवज्ञा कले गुरु तांको त्याग करदे सी भगवान को दोष देखिए आउ जड़े जे कि ईश्वर पुरी सी गुरुकर सेवा कर सन्तुष्ट करदे गुरु कहले कृष्ण प्रेम तुम धन हो तेणु से भगवान चैतन्य महाप्रभु से शिष्य रूपे प्राप्त तेणु ये भाव में जय विजय आज ये भगवान इच्छा तो सब भगवान इच्छा कि आम ये शिक्षा लाभ कले जे चतुर्कुमार पाखे अपराध कर आज जय विजय वैकुंठ धाम ए बहुत जगत को पतित होगले ए जगत को से पलि आसे किंतु ये जो भली प्रेमी भक्त नारद मुनि प्राप्त होता मान आशीर्वाद फल आज प्रहलाद मन को जिते कृष्ण को चिंता को हटाइवा चेष्टा कले मारिबा को धमक दे तेल पकड़े पहाड़ उपरू फिंगीदे विषधर सर्पद्वारा दंशित करेले जिते जहाँ कले प्रहलाद मन में कृष्ण भावनाटा केवे छाड़ी जाऊना से आम मान जो आसुचे गुरु को आनुगत्य जो सेवा करुचे ये सेवार यही फल कोटि जन्म पर्यंत आम मन को कृष्ण चिंता हो जीवन सबु जन्म आज आम मृत्यु हो शरीरटा आम छाड़देवा कि कृष्ण चिंता मन हटबनी कारण आम जो भक्तिधारा को आसुचे यहाँ हूँ अक्षय अवय केवे नष्ट हो से ये धाराटा को आम जो आसीचे समस्ते गुरुकृष्ण पाखे नवेदन करा प्रार्थना करा दरकार जे प्रभु आमको कृपा करी आमको भगवत सेवार आम नियोजित कर यही सेवार नियोजित हेले आम पाई कृष्ण निजे जहाँ कहते भगवत गीतार कहते देशम अहम समुदाय अहंतु संसार सागरा भवन चिरात पार्थ मर्जवेश तो साम ये पार्थ यही भाव में जड़े मो प्रति जदि त्यागी हो मु प्रमिश करुच्ची तार आत्मा को निजे बहन करी भगवत धाम को नहीं जी आज प्रहलाद भगवान कौन कले ना निजे प्रकट है प्रिय भगवान आज तिथि काड़े पवित्र तिथि भक्तों की भगवान आज आविर्भाव हो सत्यम विधातम निज भूत भाषितम व्याप्ति च भूतेषु अखिलेषु च आत्मा अदृश्यताद्भुत विरोध समृश गण स्तंभे सभाया न मृग न मानुष तो ये भगवान निजे कौन कले ना हिरण्यकशिपु जो प्रहलाद को कहला कारण जिते चेष्टा कला प्रहलाद मन को कृष्ण को काढ़ी पाइला ना एत जोर से रागिगला तू भगवान कौटे अच्छे मो भगवान सब जगह अच्छा तो सब जगह मोर भगवान अच्छा ये खबर अच्छे हाँ खबर अच्छा तो सी कौन कले ना गोटे तरबारी धरला तो सिंहासन पर जंप कला तल मैंने प्रहलाद मारिया तो यही समय सी कहला ये खबर अच्छे हाँ खबर अच्छे गोटे खम्बर से प्रहार कर खम्ब को एत भयंकर शब्द गोटे भर बाहर सतै जब ब्रह्माटा फटिगला तेणु एत भयंकर शब्द कर भगवान भर बाहर हिरण्यकशिपु को मार तो से समय हिरण्यकशिपु सहित भगवान युद्ध भी है कि भाव में हिरण्यकशिपु को भगवान धरी पकड़े कारण भक्तर कथा को सत्य रूपांतरित कले ब्रह्माजी जो जो कंडीशन करते
ବ୍ରହ୍ମାଜୀଙ୍କ କଥାକୁ ବି ସତ୍ୟରେ ରୂପାନ୍ତରିତ କଲେ। କୌଣସି ଭଗବାନଙ୍କ ପାଖରେ ଯାହା କଣ୍ଡିସନ୍ କରିଥିଲା ଭଗବାନ ସବୁ କଣ୍ଡିସନ୍କୁ ମାନିଛନ୍ତି। ଗୋଟେ ଡେଭିଏଟ୍ କିଛି କରିନାହାନ୍ତି ଭଗବାନ। ଯଦିଓ ତାଙ୍କର ଡେଭିଏଟ୍ କରିବାର ଶକ୍ତି ଅଛି, ସେ ତ ସ୍ୱରାଟ ପୁରୁଷ, ଫିର୍ ବି ସେ ଭକ୍ତଙ୍କୁ ସମ୍ମାନ କରୁଛନ୍ତି। ଯେମିତି ଚତୁର୍କୁମାରକୁ ସମ୍ମାନ କଲେ, ସେମିତି ଭଗବାନ କ'ଣ ହିରଣ୍ୟକଶ୍ୟପକୁ ଧରି ପକେଇଲେ ଜାବୁଡ଼ିକି, ତାକୁ ଧରିଲେ ତାପରେ ଟିକେ ତାକୁ ଛାଡ଼ିଦେଲେ। କାରଣ ଭଗବାନ ତ ଥରେକେ ମାରିଦେଲେ ତ ତାଙ୍କର ସରିଗଲା। ତ ଟିକେ ମରାପିଟା ଲାଗିଲେ, ତାପରେ ଶେଷରେ ତାକୁ ଧରି ପକେଇକି ଆଣିକି ନିଜର ଏଇ ଜାନୁ ଉପରେ ରଖିଲେ। ଘରେ ନୁହଁ କି ବାହାରେ ନୁହଁ, ଏବଂ ଘରର ମଝି ମଝିଆ ଦୁଆର ବନ୍ଧ ପାଖରେ, ସନ୍ଧ୍ୟାରେ ରାତିରେ ନୁହଁ କି ଦିନରେ ନୁହଁ, ଜଷ୍ଟ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ବି ଅଛନ୍ତି, ଉଭୟ ଅଛନ୍ତି ଏଇ ପରିସ୍ଥିତିରେ। ଏବଂ ଅସ୍ତ୍ରରେ ମାରିଲେନି କି ଶସ୍ତ୍ରରେ ମାରିଲେନି, ମାରିଲେ ନଖରେ ମାରିଲେ ଭଗବାନ। ନଖ ଦ୍ୱାରା ହିରଣ୍ୟକଶ୍ୟପ କ'ଣ କଲେ ନା, ତାକୁ ତା'ର ଏ ଯେଉଁ ପେଟକୁ ଚିରିକି ତାକୁ ମାରିଲେ, ତା ଅନ୍ତରକୁ ଏତେ ଜୋରେ ରାଗି ଯାଇଥିଲେ ଭଗବାନ। କାରଣ ହିରଣ୍ୟକଶ୍ୟପର ସ୍ଥିତିକୁ ଦେଖିକି, ଯେମିତି ଯେଉଁ ଭଳିଆ ସ୍ଥିତିକୁ ଦେଖିକି, ଯେଉଁ ଭଳିଆ ରୋଗକୁ ଦେଖି ଯେମିତି ମେଡ଼ିସିନ୍, ସେଟା ଭଗବାନ ଜାଣିଛନ୍ତି। ପୁଣି ହିରଣ୍ୟକଶ୍ୟପ ଭଳିଆ ରୋଗକୁ କେଉଁ ଭଳିଆ ଔଷଧ ଦରକାର, সেই ଅନୁସାରେ ଭଗବାନ କ୍ରୋଧ କରିକି କ'ଣ କଲେ ନା ଆସିଗଲେ। ଆସି ହିରଣ୍ୟକଶ୍ୟପକୁ ମାରିକି ତା ଅନ୍ତ ଆଡ଼କୁ ସବୁ ଗଳେଇ ଦେଲେ, ନିଜ ବେକରେ ଗଳେଇଲେ, ହାଡ଼ କରି ଭଗବାନ ପିନ୍ଧିଲେ। ତା ଦେହ ସାରା ସବୁ ରକ୍ତ ଲାଗିଛି, ହିରଣ୍ୟକଶ୍ୟପର ରକ୍ତ। ଏଇଭଳି ଭାବରେ ସମସ୍ତେ ଭୟଭୀତ ହୋଇଗଲେ। ସେତେବେଳେ ବ୍ରହ୍ମାଜୀ, ଶିବଜୀ ସମସ୍ତେ ଭୟଭୀତ ହୋଇଗଲେ। ସମସ୍ତେ ସ୍ତୁତି କରୁଛନ୍ତି, କିନ୍ତୁ ପାଖକୁ କେହି ଯାଉନାହାନ୍ତି। ଶିବଜୀ କହିଲେ, ହେ ପ୍ରଭୁ, ଇଏ ଛାର ଅସୁରଟାକୁ ମାରିବା ପାଇଁ ଏତେ ଜୋରରେ କାହିଁ ରାଗୁଛ? ଯେତିକି ରାଗିଲ ରାଗ ଟିକେ କମା। ତେଣୁ କହୁଛନ୍ତି, କିନ୍ତୁ ପାଖକୁ କେହି ଯାଉନାହାନ୍ତି। ଶେଷରେ ପ୍ରହ୍ଲାଦଙ୍କୁ ଯେତେବେଳେ ପଠାଗଲା, ପ୍ରହ୍ଲାଦ ଆରାମରେ ପଳେଇଲେ, ନିର୍ଭୟ। କାରଣ ସେ ଜାଣିଛନ୍ତି ଇଏ ମୋର ପ୍ରଭୁ, ସମସ୍ତେ ଜାଣିଛନ୍ତି ପ୍ରଭୁ, କିନ୍ତୁ ପ୍ରହ୍ଲାଦ କିନ୍ତୁ ସ୍ପେଶାଲ। ତେଣୁ ସେ ପ୍ରହ୍ଲାଦ ଭଗବାନଙ୍କ ପାଖରେ ଗଲେ, ଭଗବାନ ତାଙ୍କୁ ଆଣିକି ନିଜ ଜଙ୍ଘରେ ବସେଇଲେ। ପ୍ରହ୍ଲାଦ ଛୋଟ ପିଲା, 7 ବର୍ଷର ବାଳକଙ୍କୁ ଜଙ୍ଘରେ ବସେଇଲେ। ଭଗବାନଙ୍କ ଶରୀରଟା ହେଉଛି ମଣିଷ, ଆଉ ମୁଖଟା ହେଉଛି ସିଂହ। ତେଣୁ ବାତ୍ସଲ୍ୟ ଭାବରେ ସେ ଜିଭରେ ଚାଟି ପକେଇଲେ ପ୍ରହ୍ଲାଦ। ଏତେ ଯାଇକରି ମାନେ ଭଗବାନ ପ୍ରହ୍ଲାଦ ଭଲ ପାଇଲେ, ବାତ୍ସଲ୍ୟ ଭାବ। ତେଣୁ ଏଇଟା ଗୋଟେ ତାଙ୍କ ମନରେ ଯେଉଁ ପରମୂର୍ତ୍ତରେ ଆମେ ଆଲୋଚନା କଲେ ବୁଝିପାରିବୁ, ଗୋଟେ ଲୋଭ ସୃଷ୍ଟି ହୋଇଯାଏ। ପ୍ରହ୍ଲାଦଙ୍କର ବାତ୍ସଲ୍ୟ ଭାବକୁ ଦେଖି ଭଗବାନଙ୍କ ମନରେ ଗୋଟେ ଲୋଭ ସୃଷ୍ଟି ହୁଏ, ମୋତେ ବି କିଏ ଘର ମାନେ ବାତ୍ସଲ୍ୟ ରସ ଆସ୍ୱାଦନ କରିବା ପାଇଁ। ଏଇଭଳି ଭାବରେ ପ୍ରହ୍ଲାଦ ଯେଉଁ ସ୍ତୁତି କରୁଛନ୍ତି, ବହୁତ ଲମ୍ବା ସ୍ତୁତି, ସେ ଅତି ନିଜକୁ ଦିନହୀନ ବୋଲି ଭାବୁଛନ୍ତି। ମୋ ପାଖରେ କ'ଣ ଗୋଟେ ଭଲ ମତେ ଅସୁର କୂଳ ଜନ୍ମ, କି ଗୁଣ ମୋର ଅଛି ଯେ ମୁଁ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବି। ତେଣୁ ଯାହା ବି ହଉ, ଭଗବାନଙ୍କୁ ସିଏ ପ୍ରକଟ କରାଇଲେ। ଆଜି ସେ ହେଲେ ଭକ୍ତ ଶିରୋମଣି। ଆମେ ସେଥିପାଇଁ ପ୍ରଭୁପାଦ ମହାରାଜଙ୍କର ନିର୍ଦ୍ଦେଶରେ ଆମ ମନ୍ଦିରମାନଙ୍କରେ ନୃସିଂହଦେବଙ୍କ ବନ୍ଦନା 3 ଥର କରାଯାଏ। ମଙ୍ଗଳ ଆଳତୀ ସମୟରେ, ମଧ୍ୟାହ୍ନ ସମୟରେ ଏବଂ ସନ୍ଧ୍ୟା ସମୟରେ, ଆଳତୀ ସମୟରେ। ମଧ୍ୟାହ୍ନ ଆଳତୀ ପରେ ବି ମାନେ ବୋଲା ଯାଉଛି, ସକାଳ। ତେଣୁ ଯେ ନୃସିଂହ ବନ୍ଦନା ଗାଇବା ଦ୍ୱାରା ଆମେମାନେ ସମସ୍ତେ ଭକ୍ତି ମାର୍ଗରେ ଆମକୁ ସେ ସୁରକ୍ଷା ପ୍ରଦାନ କରନ୍ତୁ। ଯାହାଫଳରେ ଏ ଯେଉଁ ଜଗତରେ ଆମେ ଯେଉଁ ଅବତୀର୍ଣ୍ଣ ହୋଇଛେ, ଏ ଜଗତଟା ଭକ୍ତି ଅନୁକୂଳ ପରିସ୍ଥିତି ଏଠି ସୃଷ୍ଟି କରୁନି କାହା ପ୍ରତି। ଯିଏ ବି ସେ ହଉ, ସମସ୍ତଙ୍କୁ ଭକ୍ତି ପ୍ରତିକୂଳ ରହିଛି। କିନ୍ତୁ ଏ ଭକ୍ତି ପ୍ରତିକୂଳ ପରିସ୍ଥିତିରେ ଆମେ କିଭଳି ଭାବରେ ହରିଭଜନ କରିବା, ସେଥିପାଇଁ ଆମେ ନୃସିଂହଦେବଙ୍କୁ ବାରମ୍ବାର ଆମେ ପ୍ରାର୍ଥନା କରିବା। ପ୍ରହ୍ଲାଦଙ୍କ ବିଷୟରେ ଆମେ ଶୁଣିବା, କାରଣ ସ୍ୱୟଂ ଭଗବାନ ନିଜେ ଚୈତନ୍ୟ ମହାପ୍ରଭୁ ସଦା ସର୍ବଦା ଏ ଧ୍ରୁବ ମହାରାଜଙ୍କ ଚରିତ୍ର ଆଉ ପ୍ରହ୍ଲାଦଙ୍କ ଚରିତ୍ର ନିଜେ ଶୁଣୁଥିଲେ ଗମ୍ଭୀରାରେ, ସଦା ସର୍ବଦା ଶୁଣନ୍ତି, ତାଙ୍କୁ ବହୁତ ଆନନ୍ଦ ପ୍ରଦାନ କରେ। ତେଣୁକରି ଏହି ପ୍ରହ୍ଲାଦଙ୍କର ପାଇଁ ଆଜି ଭଗବାନ ପ୍ରକଟ ହୋଇଛନ୍ତି ଏବଂ ଭକ୍ତ ସମାଜକୁ ସୁରକ୍ଷା ପ୍ରଦାନ କରିଛନ୍ତି। ପରିତ୍ରାଣାୟ ସାଧନା, ଆମ ଭକ୍ତ ସମାଜକୁ ସୁରକ୍ଷା ପ୍ରଦାନ କରିଛନ୍ତି। କିନ୍ତୁ ମାୟାପୁରରେ ଯେଉଁ ବହୁ ସମସ୍ୟା ସୃଷ୍ଟି ହେଲା, ସେତେବେଳେ ଉଗ୍ର ନୃସିଂହଦେବଙ୍କର ବିଗ୍ରହଟି ପ୍ରତିଷ୍ଠା କରାଗଲା, ଯାହାଫଳରେ କି ଆମେ ସୁରକ୍ଷିତ ହେବୁ। ସବୁ ମନ୍ଦିରମାନଙ୍କରେ ସବୁ ବିଗ୍ରହମାନଙ୍କୁ ସବୁ ନୃସିଂହଦେବଙ୍କ ବିଗ୍ରହ ସବୁ ରଖାଯାଉଛି। ଆଜି ସବୁ ମନ୍ଦିରମାନଙ୍କରେ ସବୁ ଅଭିଷେକ କରାଯାଏ। ଭକ୍ତମାନଙ୍କର ସବୁ ଆଜି ବହୁତ ସଂଖ୍ୟାରେ ଆଜି ଭକ୍ତ ସବୁ ମନ୍ଦିରକୁ ଆସନ୍ତି, କାରଣ ନୃସିଂହଦେବଙ୍କର କୃପା ପ୍ରାପ୍ତ ହେବା ପାଇଁ ସମସ୍ତେ ଆସନ୍ତି। କିନ୍ତୁ ଆମକୁ ପ୍ରଭୁପାଦ ଏମିତି ଟ୍ରେନିଂ ଦେଇଛନ୍ତି ଯେ ଯଦି ଆମେ କୁଆଡ଼େ ଜର୍ଣ୍ଣିଂ ଆରମ୍ଭ କଲେ, ଆମେ ସାଙ୍ଗେ ସାଙ୍ଗେ ନୃସିଂହ ବନ୍ଦନା କରୁଛୁ। ଗାଡ଼ିରେ ବସିଲା ବେଳେ ଆମେ ନୃସିଂହଦେବଙ୍କୁ ସ୍ମରଣ କରୁଛୁ।
वास्तविक ए स्मरण समस्त करा दरकार विपद समय नृसिंहदेव आम प्रार्थना कले नृसिंहदेव भक्त वत्सल से आम कृपा करेंगे और आमर भक्तिमय जीवनटा को सफल करेंगे नचेत ए संसार में भक्ति करना बहुत कष्टकर बेपार विभिन्न प्रकार समस्या लोक पीड़ित हो जाती पुओ झील को भल पाई ता विरह सुइसाइड कर झील पुओ को भल पाई ता विरह सुइसाइड कर कि कृष्ण को केते जन भल पाते कृष्ण है आम सबकि खावा पीवा जन्म आरंभ कर सबकि कृष्ण कि कृष्ण को किए कृष्ण विरह शरीर छाड़ी ये संसार में कहीं से भक्ति कराया आमको नृसिंहदेव प्रार्थना कराया पड़ो आम भक्तिमय जीवन को सुरक्षित रखु आज आम समस्ते ये प्रार्थना नृसिंहदेव पाखे करिया दरकार जे आपण जमी आप भक्त प्रहलाद को जमी सुरक्षा प्रदान करते ठीक आम मैंने से भाव में सुरक्षा प्रदान करूँ कहीं आम निजे जो हिरण्यकशिपुଙ୍କ भया जो शत्रु मैंने आम भितर अच्छा काम क्रोध लोभ मोह मद आश्चर्य षडरिपु जो षडरिपु आमको आपण भजन बाधा सृष्टि कर विनाश करूँ और आमको भक्तिमय जीवनटा को सुगम कर जहाँफल कि आम जीवनटा सफल हो जाए दुर्लभ मानव जय जय भगवान नृसिंहदेव की जय अनंतदास भागवत महापुराण की जय भक्त सुलभन प्रहलाद महाराज की जय जय श्री प्रभुपाद महाराज की जय जय श्री गुरु महाराज की जय सम्यक गौरव की जय लिखा है गौ सीतानाथ हरि हरि।